ଅତି ଦୟାପୂର୍ଣ୍ଣ ପରିଚୟ ପାଇଁ ବହୁତ ବହୁତ ଧନ୍ୟବାଦ। ଆଜିର ଯୋଉ ଶାସ୍ତ୍ରାଂଶ ଆମେ ପାଠ କରିବା, ସେଇଟା ଆପଣ ମାନେ ଦେଖିବା। ମତେ ଟିକେ ସ୍କ୍ରିନ୍ ସେୟାର କରିବା ପାଇଁ ଅନୁମତି ମିଳିବ? Yes, sir. Thank you. ଏଇଟା କୋଉ ବାଇବଲରୁ ମୁଁ ନେଇଛି ମତେ ପଚାରିବେନି। ଯୋଉ ବାଇବଲ ମତେ ମିଳିଲା, ସେଇ ବାଇବଲରୁ ମୁଁ ନେଇଛି। ଓଡିଆରେ ଯାହା ମୁଁ ପାଇପାରିଲି ନେଟରେ। କିନ୍ତୁ ଆପଣମାନଙ୍କ ନିଜ ନିଜ ବାଇବଲ ଖୋଲି ଦେଖିବେ, କରିନ୍ଥୀୟ ମଣ୍ଡଳୀକୁ ପାଉଲଙ୍କର ପ୍ରଥମ ପତ୍ର, 15 ଅଧ୍ୟାୟ, ତାର 53ରୁ 56 ଯାଏ। କାରଣ ଏହି କ୍ଷୟ ଶରୀରକୁ ଅକ୍ଷୟତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ, ଆଉ ଏହି ମର୍ତ୍ତ୍ୟ ଶରୀରକୁ ଅମରତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ। କିନ୍ତୁ ଏହି କ୍ଷୟ ଶରୀର ଅକ୍ଷୟ ରୂପ ବସ୍ତ୍ର ଓ ଏହି ମର୍ତ୍ତ୍ୟ ଶରୀର ଅମରତା ରୂପ ବସ୍ତ୍ର ପରିଧାନ କଲା ଉତ୍ତାରେ ଏହି ଲିଖିତ ବାକ୍ୟ ସଫଳ ହେବ, ଜୟ ମୃତ୍ୟୁକୁ ଗ୍ରାସ କରିଅଛି। ରେ ମୃତ୍ୟୁ, କାହିଁ ତୋର ଜୟ? ରେ ମୃତ୍ୟୁ, କାହିଁ ତୋର ନାହୁଡ? ମୃତ୍ୟୁର ନାହୁଡ ପାପ, ଆଉ ପାପର ବଳ ବ୍ୟବସ୍ଥା। Thank you. ଆଜି ତ ପୁନରୁତ୍ଥାନ ରବିବାର ନୁହେଁ, କିନ୍ତୁ ପୁନରୁତ୍ଥାନ ରବିବାର ବିଷୟରେ କହିବାର ମୋର କିଛି ଉଦ୍ଦେଶ୍ୟ ନୁହେଁ। ମୁଁ ଯାହା କହିବି, କବର ଆର ପାଖରେ ଯୋଉ ଶକ୍ତି ଅଛି, ସେଇ ଶକ୍ତି ପ୍ରଭୁ ଏକ୍ଲେସିଆ ବା ମଣ୍ଡଳୀକୁ ପ୍ରଦାନ କରିଛନ୍ତି। ତା ଉପରେ ଆପଣମାନେ ତାକୁ କହିପାରିବେ, ପ୍ରସଙ୍ଗ କହିପାରିବେ, କବର ଆର ପାଖର ଶକ୍ତି, ବିୟଣ୍ଡ ଦ ଗ୍ରେଭ୍, ଆମକୁ ଯୋଉ ଶକ୍ତି ଦେଇଛନ୍ତି ପ୍ରଭୁ। ମୁଁ ବି କହିବି ଯେ ecclesia is not a Christian word. Ecclesia ଶବ୍ଦଟା, ପ୍ରଭୁ ଯୋଉ ଶବ୍ଦଟିକୁ ମାଥିଉଙ୍କ ଲିଖିତ ସୁସମାଚାର 16 ଅଧ୍ୟାୟ 18 ପଦରେ ବ୍ୟବହାର କଲେ, ସେଇଠି ଯୋଉ ମଣ୍ଡଳୀ ନିର୍ମାଣ କରିବି ବୋଲି ଲେଖା ଅଛି, ମଣ୍ଡଳୀ ଆମେ ବୁଝୁଛୁ ଏବେ ଖ୍ରୀଷ୍ଟ ମଣ୍ଡଳୀ ବୋଲି, କିନ୍ତୁ ଖ୍ରୀଷ୍ଟ ମଣ୍ଡଳୀ ଜାଗାରେ ସିଏ ପ୍ରଭୁ ଯୀଶୁ ଏକ୍ଲିସିଆ ବୋଲି ୱାର୍ଡ, ଗ୍ରୀକ ୱାର୍ଡ ବ୍ୟବହାର କରିଥିଲେ। ସେ କାହିଁକି ବ୍ୟବହାର କଲେ, ସେଇଟା ବି ମୁଁ ଆପଣମାନଙ୍କୁ ଆଜି କହିଦେବି। ଏବେ ମୁଁ କୋଭିଡ ଆଗରୁ ଆଫ୍ରିକା ଯାଇଥିଲି। ଆଫ୍ରିକାରେ କବରକୁ ନେଇ ଭିନ୍ନ ଭିନ୍ନ ପ୍ରକାରର ଅନ୍ଧବିଶ୍ୱାସ ଅଛି। ଗୋଟିଏ ଅନ୍ଧବିଶ୍ୱାସ ହଉଛି, ମିହିର ବାବୁ, 45 ମିନିଟ ତ ସିଧା ପୁରା 45 ମିନିଟ ବାଇବଲ ପ୍ରଚାର ହେଲେ ଖୁବ କମ ସମୟରେ ସରିଦେବି। ଯଦି ଶିକ୍ଷା ଦେବାକୁ କହିବେ, ତେବେ 45 ମିନିଟ ବି ନିଅଣ୍ଟ ପଡିବ। ସେଇଥିପାଇଁ ମୁଁ ପଚାରିଦେଲି, କିନ୍ତୁ ମୁଁ ଚେଷ୍ଟା କରିବି 45 ମିନିଟ ଭିତରେ ତାକୁ ସାରିଦେବାକୁ। ଆଫ୍ରିକାରେ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ ଅଛି କବରକୁ ନେଇ। କବରକୁ ନେଇ ସେମାନେ କହନ୍ତି ଯେ ଯଦି କବର ଅଛି, କବରକୁ କେବେ କେବେ କାହାକୁ ସମାଧି ଦେବାକୁ ଗଲେ ଅନ୍ୟର କବର ଉପରେ କେବେ ପାଦ ଦବ ନାହିଁ। ପାଦ ଦେଲେ ତୁମ ପାଦରେ ଘା ହେଇକରି ଶୁଖିଯିବ ବୋଲିକରି ଗୋଟେ ସେମାନଙ୍କର ଅନ୍ଧବିଶ୍ୱାସ ଅଛି। ବୋଧେ ଭାରତରେ ବି ସେମିତି ଅଛି। ସେଇଥିପାଇଁ ସେମାନେ କବର ଉପରେ କେବେ ପାଦ ପକେଇବାନି ବା ପାଦ ପକାନ୍ତି ନାହିଁ। ତାପରେ ଆଉ ଗୋଟେ ଅନ୍ଧବିଶ୍ୱାସ ଅଛି ଯେ କବର ଆଡକୁ ତୁମେ ଏମିତି କରି ଅଙ୍ଗୁଳି ନିର୍ଦ୍ଦେଶ କରିବ ନାହିଁ। ଅଙ୍ଗୁଳି ନିର୍ଦ୍ଦେଶ କଲେ ଆଙ୍ଗୁଠି ଶୁଖିଯିବ ଏବଂ ଆଙ୍ଗୁଠିରେ ଘା ହେଇଯିବ ବୋଲି ବିଶ୍ୱାସ ଅଛି। ସେଇଥିପାଇଁ କାଳେ ଯଦି ସେମାନେ ଭୁଲ ବଶତ ଆଙ୍ଗୁଠିକୁ ଦେଖେଇ ଦେବେ, ତେବେ ସାଙ୍ଗେ ସାଙ୍ଗେ ତିନିଥର ତା ଉପରେ ଥୁମ୍ପିବେ, ଛେପ ପକେଇବେ, ଯେମିତିକି ତ ଦ୍ଵାରା ସେ ଯାହା ସାପ ଅଛି, ସେ ସାପ ଗୁଡାକ, ସାପ ପାପ ଯାହା ଅଛି ସବୁ କଟିଯିବ ଆଉ ଆଙ୍ଗୁଠି ସୁସ୍ଥ ସବଳ ରହିବ ବୋଲି ସେମାନଙ୍କର ବିଶ୍ୱାସ ଅଛି। ତେବେ ମୃତ୍ୟୁକୁ ନେଇ ଅନେକ ପ୍ରକାର ସମାଧାନର ସୂତ୍ର ବିଭିନ୍ନ ଧର୍ମାବଲମ୍ବୀ ମାନେ ସେମାନେ ବ୍ୟବସ୍ଥିତ କରିଛନ୍ତି। ଆମେ ଯଦି ଖ୍ରୀଷ୍ଟିଆନ ଧର୍ମ ଉପରେ ଆଲୋଚନା କରିବା, ତେବେ ଖ୍ରୀଷ୍ଟ ଧର୍ମ ଏକଥା ବିଶ୍ୱାସ କରେ ଯେ ମଣିଷ ମୃତ୍ୟୁବରଣ କରିବା ପରେ ସେ କବର ସାଇ ହବ। ତାପରେ ପୋଡ଼ିବାର ପ୍ରଥା ଭାରତରେ ଏବେ ନାହିଁ, କିନ୍ତୁ ଆମେରିକାରେ, ବିଭିନ୍ନ ବିଦେଶ ଦେଶ ମାନଙ୍କରେ ପୋଡ଼ିବାର ବି ଗୋଟେ ପ୍ରଥାକୁ ସେମାନେ ଆପଣେଇ ନେଲେ। ଜାଗାର ଅଭାବରୁ ସେମାନେ ସେମିତି କରୁଛନ୍ତି, କିନ୍ତୁ ଅଧିକାଂଶ ଦେଶରେ କବରରେ ପୋତିବାର ପ୍ରଥା ଖ୍ରୀଷ୍ଟିଆନ ମାନଙ୍କର ଅଛି। ତେବେ କବରରେ ପୋତିବା ପରେ ଆମମାନଙ୍କର ବିଶ୍ୱାସ ଅଛି ଯେ ଦିନ ଆସିବ, ଯୋଉ ସମୟରେ କି ପୁନରୁତ୍ଥିତ ହେବେ ଏଇ ଯୋଉ କବର ରହିଥିବା ଲୋକମାନେ। ଆମର ବି ବିଶ୍ୱାସ ଅଛି ଯେ ମୃତ୍ୟୁବରଣ କରିବା ପରେ ସାଙ୍ଗେ ସାଙ୍ଗେ ମଣିଷର ଆତ୍ମା ଦୁଇଟି ସ୍ଥାନକୁ ଯାଏ। ଆମେ ଯଦି ପ୍ରଭୁଙ୍କ ଠାରେ ବିଶ୍ୱାସ ରଖିଥିବା, ତେବେ ପାରଦୀଶକୁ ଆତ୍ମା ଯାଇ ବିଚାର ଦିନ ପାଇଁ ଅପେକ୍ଷା କରିବ। ଆଉ ଗୋଟିଏ ଜାଗା ଅଛି, ଯୋଉଟା କି ହେଇଡିସ୍ ବୋଲି କୁହାଯାଏ। ବାଇବଲରେ ତିନିଟି ପଦ ଅଛି ନର୍କକୁ ସୂଚେଇବା ପାଇଁ। ଆମ ଓଡିଆ ବାଇବଲରେ ସବୁ ଜାଗାରେ ବୋଧେ ନର୍କ, ନର୍କ, ନର୍କ ଲେଖା ଅଛି, କିନ୍ତୁ ନର୍କକୁ ସୂଚେଇବା ପାଇଁ ତିନିଟା ପଦ ବ୍ୟବହାର କରାଯାଇଛି। ପୁରାତନ ନିୟମରେ ସିଓଲ ବୋଲି ଗୋଟେ ଶବ୍ଦ ବ୍ୟବହାର କରାଯାଇଛି ଏବ୍ରୀ ଭାଷାରେ। ଜାକୁବ ତାଙ୍କର ପୁଅମାନଙ୍କୁ କହୁଛନ୍ତି, ଜୋସେଫଙ୍କର ହଜିଯିବା ପରେ ସେ କହୁଛନ୍ତି ଯେ ତୁମେ ମୋର ପକ୍ୱ କେଶକୁ ସିଓଲ ଭିତରକୁ ଯିବାକୁ ଦେବ, ମାନେ କବର ଭିତରକୁ ଯିବାକୁ ଦେବ। ତାକୁ ସିଓଲକୁ ବିଭିନ୍ନ ସ୍ଥାନରେ ନର୍କ ବୋଲି ବି ଲେଖା ଅଛି। ତାପରେ ଆଉ ଗୋଟେ ଶବ୍ଦ ବ୍ୟବହାର କରାଯାଇଛି, ପ୍ରଭୁ ଯୀଶୁ ନିଜେ ବ୍ୟବହାର କରିଥିଲେ ହେଇଡିସ୍ ଶବ୍ଦଟାକୁ। ମାଥିଉ ଲିଖିତ ସୁସମାଚାର 16 ଅଧ୍ୟାୟ 16ରୁ 18 ପଢିବା। ସେ ଲେଖିଲେ ଯେ ମଣ୍ଡଳୀକୁ ମୁଁ ଏଇ ପ୍ରସ୍ତର ଉପରେ ନିର୍ମାଣ କରିବି ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ ବୋଲି। କିନ୍ତୁ ସେଇଠି ନରକ ଅର୍ଥ ହଉଛି ହେଇଡିସ୍, ଅର୍ଥାତ୍ କବର ସାଇ ହେବା, କବରର ବଳ। କବରର ବି ଗୋଟେ ବଳ ଅଛି, ତା ବିଷୟରେ ମୁଁ ଆପଣମାନଙ୍କୁ କହିବି। ତାପରେ ଆଉ ଗୋଟେ ଶବ୍ଦ ପ୍ରଭୁ ନିଜେ ବ୍ୟବହାର କରୁଥିଲେ, ଗେହେନା। ଗେହେନା ମାନେ ସେ ଶବ୍ଦ ହଉଛି, ତା ବିଷୟରେ ବି ଆଉ କହିବି, ଗେହେନା କେମିତି ଆସିଲା, କାହିଁକି ଗେହେନାକୁ ନରକ ବୋଲି କୁହାଯାଇଛି, ତା ଉପରେ ବି ମୁଁ କହିବି। ତେବେ ଆମେ ଜାଣିଛୁ ଯେ ମୃତ୍ୟୁ ମଣିଷ ଉପରେ ପୁରାପୁରି ରାଜତ୍ୱ କରି ଆସିଛି। ସବୁ ଧର୍ମରେ ମୃତ୍ୟୁ ବିଷୟରେ, ମୃତ୍ୟୁର ତଥ୍ୟ ଆବିଷ୍କାର କରିବା ପାଇଁ ସବୁ ଧର୍ମ ଚେଷ୍ଟା କରିଛି। ଆମର ପଡୋଶୀ ଧର୍ମ ସବୁର ବିଶ୍ୱାସ ଅଛି ଯେ ଯେତେବେଳେ ଜଣେ ଜଣେ ମରିଯାଏ, ତାକୁ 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 ପୋଡିଦେବା। ତାପରେ ପୋଡିଦେବା ପରେ ସେ ସିଏ ସିଏ ଆତ୍ମା ଚାଲିଯିବ। ତାପରେ ଆତ୍ମା ଆଉ ଏକ ଶରୀରରେ ପ୍ରବେଶ କରି ସେ ପୁନର୍ଜନ୍ମ ଗ୍ରହଣ କରିବ ବୋଲି କହନ୍ତି। ମୃତ୍ୟୁ ପରେ ତାଙ୍କର ଭାବନା ହେଲା ପୁନର୍ଜନ୍ମ ଗ୍ରହଣ କରିବ, ଆଉ ଗୋଟିଏ ଶରୀର ଧାରଣ କରି ଏ ପୃଥିବୀରେ ପୁନର୍ଜନ୍ମ ଗ୍ରହଣ କରିବ। ତେବେ ଆଉ ଗୋଟିଏ ଧର୍ମର ଏଇ ବିଶ୍ୱାସ ଅଛି ଯେ ମଣିଷ କବର ଭିତରକୁ ଯିବା ପରେ, ଆମର ମୁସଲମାନ ଭାଇ ଭଉଣୀ ମାନେ ଏଇଟା ବିଶ୍ୱାସ କରନ୍ତି ଯେ କବରକୁ ଯିବା ପରେ ସେ କବର ଭିତରେ ରହିଥିବ ବିଚାର ଦିନ ପର୍ଯ୍ୟନ୍ତ। ବିଚାର ଦିନରେ ସେ ଯେତେବେଳେ ଆଲ୍ଲାହ ନିଜେ ତାଙ୍କୁ ଉଠେଇବେ ଆଉ ତାପରେ ସେ ବିଚାରିତ ହବ। ବିଚାରିତ ହେବା ପରେ ତା କର୍ମ ଅନୁସାରେ ସେ ଜନ୍ନାକୁ ଯିବ, ସ୍ୱର୍ଗକୁ ଯିବ, ନହେଲେ ଜନାହ, ନର୍କରେ ପ୍ରବେଶ କରିବ ବୋଲି ସେମାନେ ବିଶ୍ୱାସ କରନ୍ତି। ତେବେ ଏଇ ଯୋଉ ସତ୍ୟ ରହିଛି ମୃତ୍ୟୁ ସମ୍ପର୍କରେ, ସମସ୍ତେ ଏ କଥା ସ୍ୱୀକାର କରିଦେଇଛନ୍ତି ଯେ ମୃତ୍ୟୁ ମଣିଷ ଉପରେ ରାଜତ୍ୱ କରି ଆସିଛି। ମୃତ୍ୟୁକୁ କେହି ହେଲେ ରୋକି ପାରିବ ନାହିଁ, ଅଟକେଇ ପାରିବ ନାହିଁ। ମୃତ୍ୟୁ କେହି ଏଡେଇ ଯାଇପାରିବ ନାହିଁ ମୃତ୍ୟୁର ସମୟ ଆସିଲେ। ଆଉ ପ୍ରତ୍ୟେକ ମଣିଷଙ୍କୁ ମୃତ୍ୟୁ ବରଣ କରିବାକୁ ପଡିବ। ତେବେ ସେଇଥିପାଇଁ କେତେ ଥର ମୃତ୍ୟୁବରଣ କରିବାକୁ ପଡିବ, ଆପଣଙ୍କ ବିଶ୍ୱାସ ଉପରେ ନିର୍ଭର କରିବ। କିନ୍ତୁ ବାଇବେଲୀୟ ବିଶ୍ୱାସ କହିଦିଏ ଯେ ମଣିଷ ଥରେ ମାତ୍ର ମୃତ୍ୟୁବରଣ କରିବ, ତାପରେ ବିଚାର ସୁନିଶ୍ଚିତ। ଏକଥା ଏବ୍ରିୟ ଏବ୍ରୀ ଏବ୍ରୀ ପୁସ୍ତକରେ 9 ଅଧ୍ୟାୟ 27 ପଦରେ ଲେଖକ ଆମମାନଙ୍କୁ ପରିଚୟ କରି ଦଉଛନ୍ତି ଯେ ମଣିଷ ପାଇଁ ଥରେ ମାତ୍ର ମରିବା ଦରକାର। ଏବ୍ରୀ 9ର 27। ତାପରେ ବିଚାର ସୁନିଶ୍ଚିତ। ତେବେ ମୃତ୍ୟୁ ଆଉ ଗୋଟିଏ ସତ୍ୟ ଆମକୁ ଶୁଣେଇ ଦଉଛି, ସୂଚେଇ ଦଉଛି ଯେ ମୃତ୍ୟୁ ସବୁ ମଣିଷକୁ ଗୋଟିଏ ସ୍ଥାନକୁ ନେଇଯାଉଛି। ତାର ମଣିଷର, ସବୁ ମଣିଷର ପଦ ମର୍ଯ୍ୟାଦାକୁ ସମାନ କରିଦେଉଛି। ଜଣେ ରାଜା ହେଇପାରେ, ଜଣେ ଭିକାରୀ ହେଇପାରେ, ଜଣେ ୟୁନିଭର୍ସିଟିର ପ୍ରଫେସର ହେଇପାରେ, ଆଉ ଜଣେ ଅଶିକ୍ଷିତ ନିରକ୍ଷର ହେଇପାରେ, ଜଣେ ବଳବାନ ହେଇପାରେ, ଆଉ ଜଣେ ଦୁର୍ବଳ ହେଇପାରେ। ସବୁ ମଣିଷର ସମୀକରଣ କରିଦିଏ, କହେ ଯେ ସବୁ ମଣିଷର ମର୍ଯ୍ୟାଦା କବରରେ ସମାନ। କେହି ଧନୀ ହେଇକରି ମୋର କବରରେ ନାହାନ୍ତି ଆଜି, କିମ୍ବା କେହି ବଳବାନ ହେଇ କବରରେ ନାହାନ୍ତି। ମଣିଷର ସମସ୍ତ ଜୟକୁ ପରାଜୟ କରି ତାକୁ ସେ ଭିତରେ ଚାପି ରଖିଛି ମୃତ୍ୟୁ। ତେବେ ମୃତ୍ୟୁ ଆସିଲା କୋଉଠୁ? ମୃତ୍ୟୁକୁ କିଏ ଆବିଷ୍କାର କଲା, ନହେଲେ ମୃତ୍ୟୁକୁ କିଏ ସୃଷ୍ଟି କଲା? ନା ମୃତ୍ୟୁକୁ ଶୈତାନ ସୃଷ୍ଟି କଲେ, ନା ପରମେଶ୍ୱର ସୃଷ୍ଟି କଲେ? ମୃତ୍ୟୁ ଆସିଲା କେମିତି? ମଣିଷକୁ ଯେତେବେଳେ ପ୍ରଭୁ ସୃଷ୍ଟି କଲେ, ଆଦମ ଏବଂ ହବାଙ୍କୁ ଏଦନ ଉଦ୍ୟାନରେ ରଖିଲେ, ସେମାନେ ମୃତ୍ୟୁ କେବେ ଦେଖିନଥିଲେ। କୌଣସି ପଶୁ ପକ୍ଷୀଙ୍କର ମୃତ୍ୟୁ ହେଇନଥିଲା। ତାପରେ ମଣିଷ ନିଜେ ତ ସେମାନେ ଥିଲେ ସେଠି ଦୁଇ ପ୍ରାଣୀ, ସେମାନେ କେବେ ମୃତ୍ୟୁ ଦେଖିନଥିଲେ। ଯଦି ସେମାନଙ୍କ ପିଲା ଛୁଆ ହେଲା ବି ମୁଁ ଜାଣିନି। ଲୋକେ କେତେକ ବାଇବଲ ବିତ୍ ମାନେ କହନ୍ତି ଯେ ଏଦନ ଉଦ୍ୟାନରୁ ସେମାନେ ତଡା ଯିବା ଆଗରୁ ସେମାନଙ୍କର ପୁଅ ଝିଅ ଥିଲେ ବୋଲି। ଏ କଥା ବି ଅନେକ ଲୋକ, ଅନେକ ତତ୍ତ୍ୱବିତ୍ ମାନେ ସେ କଥା ସ୍ୱୀକାର କରୁଛନ୍ତି। ହବା ଆଦମଙ୍କର ପତନ ପରେ ଯୋଉ ପ୍ରଥମ ପୁତ୍ର ହେଲେ, ତାଙ୍କୁ କଇନ କୁହାଯାଏ। କିନ୍ତୁ କଇନ ଯେତେବେଳେ ସେ ହେବଲଙ୍କୁ ମାରିବା ପରେ ସିଏ ଯାଉଛନ୍ତି, ଗୋଟେ ନଗର ଦେଖୁଛନ୍ତି, ନଗର ଲୋକମାନେ ଅଛନ୍ତି। ସେ ଲୋକମାନେ ଆସିଲେ କୁଆଡୁ? ତତ୍ତ୍ୱବିତ୍ ମାନେ କହନ୍ତି ଯେ ହବାଙ୍କୁ ଏଇ ଶାସ୍ତି ଦିଆଗଲା ପାପ କରିବା ପରେ ଯେ ଏବେଠାରୁ, ବର୍ତ୍ତମାନ ଠାରୁ ତୁମର ଏଇଟା ଗୋଟେ ଆଉ ଗୋଟେ ପ୍ରସଙ୍ଗ ହେଇପାରେ। ୟା ଏଇ ଭିତରେ ପଶିବାକୁ ମୁଁ ଚାହୁଁନି। ଏଇଟା ଆଉ ଗୋଟେ କେବେ ପ୍ରସଙ୍ଗ ହେଇପାରେ। ହବାଙ୍କୁ କହିଲେ, ତୁମର ପ୍ରସବ ବେଦନା ବର୍ତ୍ତମାନ ଠାରୁ ବଢେଇ ଦେବି। ତା ଅର୍ଥ କଣ ନା କାଳେ ହବା ବିନା ପ୍ରସବ ବେଦନାରେ ପୁତ୍ର ସନ୍ତାନ ଜନ୍ମ କରୁଥିଲେ କି, ନହେଲେ କମ ବେଦନାରେ ପୁତ୍ର ସନ୍ତାନ ଜନ୍ମ କରୁଥିଲେ କି? ସେଇଥିପାଇଁ ବେଦନା ଜାଣିଥିଲେ ହବା। ସେଇଥିପାଇଁ ପ୍ରଭୁ ତାଙ୍କୁ କହୁଛନ୍ତି, ତୁମର ବେଦନାକୁ ମୁଁ ବଢେଇ ଦେବି ଏଥର। ଯଦି ଯିଏ ବେଦନା ନ ଜାଣିଛି, ତାର ବୃଦ୍ଧି ଜାଣିବ କେମିତି? ସେଥିପାଇଁ ଅନେକ ତତ୍ତ୍ୱବିତ୍ ମାନଙ୍କ ମତରେ ହବା ଆଦମଙ୍କୁ ଯେହେତୁ ପ୍ରଭୁ ବର୍ଦ୍ଧିଷ୍ଣୁ ବଂଶ ବୃଦ୍ଧି କରିବା ପାଇଁ କହିଥିଲେ, ହୁଏତ ଅଲରେଡି ସେମାନଙ୍କର ପୁତ୍ର ସନ୍ତାନ ଥିଲେ, କିନ୍ତୁ ସେମାନେ କେହି ମରି ନଥିଲେ, ମୃତ୍ୟୁ ସେମାନେ ଦେଖିନଥିଲେ ହବା ଆଦମ ଯଦି ଥିଲେ ବି। ଆଉ ଜଣେ ତତ୍ତ୍ୱବିତ୍ ବିଶାରଦ, ତତ୍ତ୍ୱ ବିଶାରଦ ଜନ୍ ଫ୍ରିଡ୍ କହନ୍ତି ଯେ ହବା ଆଦମ ପାପ କଲା ବେଳେ ହୁଏତ ପୃଥିବୀର ଲୋକ ସଂଖ୍ୟା 86,000 ଥିଲା ବୋଲି। ସେଇଟା ଆପଣ ମାନେ ଗବେଷଣା କରିପାରିବେ। ମୁଁ ତ କରି କରି ହାଇଦ୍ରାବାଦର ଆମେରିକାନ ଷ୍ଟଡି ରିସର୍ଚ୍ଚ ସେଣ୍ଟର ଠାରୁ ଆରମ୍ଭ କରି ଲଣ୍ଡନ ଲାଇବ୍ରେରୀ ଯାଏ ମୁଁ ପଢି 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 ଗଲି। ତାପରେ ଏସବୁ ଜାଣିବା ପରେ କହିବାକୁ ବି ଡର ଲାଗୁଛି, ନ କହିଲେ ବି ପାପ ଲାଗୁଛି। ତେବେ କେବେ କେତେ କେତେବେଳେ ପ୍ରକାଶ କରିଦେବାକୁ ପଡୁଛି। ତେବେ ଯେ କେହି ବି ଜନ୍ମ ହେଇଥିଲେ ନା ବା ନ ହେଇଥିଲେ, ହବା ଆଦମ ବି ଥିଲେ ଏଦନ ଉଦ୍ୟାନରେ, ତେବେ ସେମାନେ କେବେ ମୃତ୍ୟୁ ଦେଖିନଥିଲେ। କିମ୍ବା ଯୋଉ ପଶୁ ପକ୍ଷୀ ଥିଲେ, ଯୋଉ ଜଳ ପ୍ରାଣୀ ଥିଲେ, ସେମାନେ କେବେ ମୃତ୍ୟୁ ଦେଖିନଥିଲେ। ତେବେ ହଠାତ୍ ଦିନେ ପରମେଶ୍ୱର ସେମାନଙ୍କୁ କହୁଛନ୍ତି, ଜେନେସିସ୍ ଆଦି ପୁସ୍ତକ 2ର 17ରେ କହୁଛନ୍ତି ଯେ ତୁମେ କଣ କହୁଛନ୍ତି 2ର 17ରେ? ମାତ୍ର ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁ ଦିନ ତାହା ଖାଇବ, ସେହି ଦିନ ନିତାନ୍ତ ମରିବ। ଧନ୍ୟବାଦ ଭଉଣୀ। ମତେ ବେଳେ ବେଳେ ଭଲ ଲାଗେ ନାହିଁ ବାଇବଲ ପଢିବା ପାଇଁ, କାହିଁକି ମାନେ ଇଏ ବକ୍ତା ମାନଙ୍କର ଆଉ ଗୋଟେ ଗୋଟେ ଦାସ ଦାସ ହେଇଯାନ୍ତି ବାଇବଲ ପଢିବା ପାଇଁ। ସେମାନେ ନିଜେ ନ ପଢିଲା ପରେ ଲାଗିବ, ନିଜେ ନିଜେ ପଢିବାକୁ ଶକ୍ତି ନଥିବ ନା ପଢିବାକୁ ଆସୁନଥିବ, ଅନ୍ୟମାନଙ୍କୁ ପଢଉଥିବେ। ଯେହେତୁ ମୁଁ କମ୍ପ୍ୟୁଟର କହୁଛି, ସେଥିପାଇଁ ମୁଁ ପଢିବାକୁ ବାଧ୍ୟ ହଉଛି। କିନ୍ତୁ ନିଜ ବାଇବଲ ଧରିଥାନ୍ତି, ଅଛି ବି ବାଇବଲ ମୋ ପାଖରେ, ନିଜେ ପଢିବାକୁ ମୁଁ ଭଲ ପାଏ। ଇଂରାଜୀ ବାଇବଲ ଅଛି ମୋ ପାଖରେ ମୋ କମ୍ପ୍ୟୁଟରରେ। ସେଥିପାଇଁ ଧନ୍ୟବାଦ ସାହାଯ୍ୟ ପାଇଁ। ଯୋଉ ସେ କହିଲେ 17 ପଦରେ ଯେ ପ୍ରଭୁ ଈଶ୍ୱର, 15-16 ପଦରୁ, ପୁଣି ପ୍ରଭୁ ଈଶ୍ୱର ମଣିଷକୁ ଆଜ୍ଞା ଦେଇ କହିଲେ, ତୁମେ ଉଦ୍ୟାନର ଯେକୌଣସି ବୃକ୍ଷର ଫଳ ଖାଇପାର, କିନ୍ତୁ ଭଲ ମନ୍ଦର ଜ୍ଞାନଦାୟକ ବୃକ୍ଷର ଫଳ ଆଦୌ ଖାଇବ ନାହିଁ, କାରଣ ଯେଉଁଦିନ ତା ସେ ଫଳ ଖାଇବ, ସେଦିନ ନିଶ୍ଚୟ ମରିବ। ତେବେ ମୃତ୍ୟୁର ଆଭାସ ପ୍ରଥମ ଥର ପାଇଁ ହବା ଏବଂ ଆଦମ ଶୁଣୁଛନ୍ତି କାନରେ। ମୃତ୍ୟୁ ତେବେ କଣ? ମୃତ୍ୟୁ ସେମାନଙ୍କୁ ଆସିନଥିଲା କାହିଁକି? ମୃତ୍ୟୁ କେବେ ଆସିବ? ମୃତ୍ୟୁର ଭୟ କଣ? ସିଏ ସିଏ ସେମାନଙ୍କୁ ସେ ଜଣେଇ ଦଉଛନ୍ତି। ହେଲେ ଯୋଉ ଯୋଉ ବିଷୟ ଆମେ ଆଦୌ କେବେ ଜାଣିନଥିବା, ଅନୁଭବ କରିନଥିବା, ତାକୁ ଆମେ ଉପଲବ୍ଧି କେମିତି କରିବା? ମଣିଷର ଉପଲବ୍ଧି ଆଉ ପ୍ରତୀତି ସେତେବେଳେ ଆସିବ, ଯେତେବେଳେ ମଣିଷ ଅନୁଭବ କରିବ। ଯୋଉ ମଣିଷ ମୃତ୍ୟୁ କେବେ ଅନୁଭବ କରିନି, ସେ ତାକୁ ପୁଣି ମୃତ୍ୟୁ ତୁମେ ଅନୁଭବ କରିବ, ସେ ଅବଶ୍ୟ ମରିବ, ତାକୁ ସେ ବୁଝିବ କେମିତି? ତାପରେ କିଏ ମରିବ? ଆଦମ ମରିବ? ଆଦମଙ୍କର ଆତ୍ମା ମରିବ? ଆଦମଙ୍କର ପ୍ରାଣ ମରିବ ନା ଆଦମଙ୍କ ଶରୀର ମରିବ? ପ୍ରଭୁ ଯେତେବେଳେ ମଣିଷକୁ ସୃଷ୍ଟି କଲେ, ସେତେବେଳେ କହିଲେ, ମୁଁ ଆପଣା ପ୍ରତିମୂର୍ତ୍ତିରେ, ଆମେ ଆମେ ଆମ୍ଭେ ଆପଣା ପ୍ରତିମୂର୍ତ୍ତିରେ ମଣିଷକୁ ସୃଷ୍ଟି କଲୁ। ଆମ୍ଭେ ମାନେ କେତେ ଜଣ? ଏକାଧିକ ଜଣ। ତ୍ରି ଏକ ଈଶ୍ୱର କହୁଛନ୍ତି, ଆମ୍ଭେ ଆପଣା ପ୍ରତିମୂର୍ତ୍ତିରେ। କେତେଟା ପ୍ରତିମୂର୍ତ୍ତି ତାଙ୍କର? ତିନୋଟି ପ୍ରତିମୂର୍ତ୍ତି, ପିତା, ପୁତ୍ର, ପବିତ୍ର ଆତ୍ମା। ଏକ ଈଶ୍ୱର, ତ୍ରିମୂର୍ତ୍ତି। ଏକ ଈଶ୍ୱର, ତ୍ରି ଏକ ଈଶ୍ୱର। ତେବେ ଯୀଶୁଙ୍କର ଯୋଉ ପ୍ରତିରୂପ ଥିଲା, ସିଏ ମରିବ ଆଦମଙ୍କ ଭିତରେ? ପବିତ୍ର ଆତ୍ମାଙ୍କର ଯୋଉ ପ୍ରତିମୂର୍ତ୍ତି ଥିଲା, ସିଏ ମରିବ ଆଦମଙ୍କ ଭିତରେ? ନା ପିତାଙ୍କର ପ୍ରତିମୂର୍ତ୍ତି ଥିଲା, ସିଏ ମରିବ ଆଦମଙ୍କ ଭିତରେ? ବଡ ସମସ୍ୟା। ମାନେ କଣ କରିବ ସିଏ? ଗୋଟିଏ ମଣିଷ, ଗୋଟିଏ ପ୍ରଭୁ, ପ୍ରଭୁଙ୍କର ତ୍ରିଏକ ଈଶ୍ୱର, ତ୍ରିଏକ ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ ସେ ମଣିଷ ସୃଷ୍ଟି ହେଲେ, ମଣିଷ ଭିତରେ କିଏ ମରିବ? କେହି କେହି ପ୍ରଶ୍ନ କରନ୍ତି, ଯୋଉଦିନ ଖାଇଲା ସେଦିନ ସେ ମଲେନି, ସେଇଥିପାଇଁ ଈଶ୍ୱର ମିଛ କହିଥିଲେ। ଈଶ୍ୱରଙ୍କୁ ପଚାରିବା। ଯିଏ ପ୍ରଶ୍ନ କଲେ, ଯିଏ କହିଲେ, ତାଙ୍କୁ ପଚାରିବା। ଆମେ ତାହାର ଉତ୍ତର ଦେବାକୁ ଆମେ କିଏ? ଆମେ ତାଙ୍କୁ ଯଦି ପଚାରିବା, ସେ କହିବେ, ଆମେ ତ୍ରିଏକ ଈଶ୍ୱର, ଆମ ଆପଣା ପ୍ରତିମୂର୍ତ୍ତିରେ ଆମେ ମଣିଷକୁ ସୃଷ୍ଟି କଲୁ। ପିତାଙ୍କ ପ୍ରତିମୂର୍ତ୍ତିରେ, ପୁତ୍ରଙ୍କ ପ୍ରତିମୂର୍ତ୍ତିରେ ଏବଂ ପବିତ୍ର ଆତ୍ମାଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟି କଲୁ। ସେଇଥିପାଇଁ ମଣିଷ ଯେତେବେଳେ ପ୍ରଭୁ ତାଙ୍କ ଶରୀରକୁ ବନେଇଲେ ବନେଇଲେ ମାଟିରେ ବନେଇଲେ, ତାପରେ ତାଙ୍କ ନିଶ୍ୱାସକୁ ଫୁଙ୍କ ଦେଲେ, ପ୍ରଶ୍ୱାସକୁ ଫୁଙ୍କ ଦେଲେ, ମଣିଷ କଣ ହେଲା? He became a living soul. ଏକ ଜୀବନ୍ତ ପ୍ରାଣୀ ହେଲା। ମଣିଷ ଭିତରେ, ମୃତ୍ତିକା ପାତ୍ର ଭିତରେ ପରମେଶ୍ୱରଙ୍କର ଆତ୍ମା ବସବାସ କଲେ ଏବଂ ସେ ଏକ ଜୀବନ୍ତ ପ୍ରାଣୀ ହେଲେ। ଏଇ ପ୍ରାଣୀ ଯୋଉ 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 ଆତ୍ମା ପ୍ରଭୁ ଆଦମଙ୍କ ଭିତରକୁ ଫୁଙ୍କିଲେ, ସେ ଦ୍ଵାରା ମଣିଷ ଗଡ କନସିୟସ ହେଇଯାଏ। କଣ? ସ୍ପିରିଟ କନସିୟସ ହେଇଯାଏ। ସେ ଈଶ୍ୱରଙ୍କ ସାଙ୍ଗେ କନେକ୍ସନ ରଖିବାକୁ ଇଚ୍ଛା କରେ, ପ୍ରବଳ ଇଚ୍ଛା କରେ। ମଣିଷକୁ ଯୋଉ ସୋଲ ଦେଲେ, ସିଏ କଣ, ତାକୁ ସେ ମଣିଷକୁ ସେଲ୍ଫ କନସିୟସ କରିଦିଏ, ଆତ୍ମ ଜ୍ଞାନ, ଆତ୍ମଜ୍ଞାନୀ କରିଦିଏ। ସେଇଥିପାଇଁ ତ ମତେ କିଛି ମିଳିଲାନି, ମତେ କିଛି ପୋଜିସନ ନାହିଁ, ମତେ କିଛି ଧନ ନାହିଁ, ମତେ କିଛି ଶିକ୍ଷା ନାହିଁ, ମୁଁ ପଢିବାକୁ ଚାହୁଁଛି, ଟଙ୍କା ନାହିଁ। ଏ ଯୋଉ ଆତ୍ମଜ୍ଞାନୀ ମଣିଷ ହେଇଗଲା। ଆତ୍ମ, ସେଲ୍ଫ କନସିୟସ ର ଆଉ ଗୋଟେ ଭଲ ଶବ୍ଦ ଅଛି। କିଏ କିଏ କହିପାରିବ? ସେଲ୍ଫ କନସିୟସନେସ, ସେଲ୍ଫ କନସିୟସନେସ। ନିଜ ବିଷୟରେ ସେ ଭାବେ, ମୋର ନାଇଁ, ମତେ ମତେ କାହିଁକି କଲନି? ନିଜ ବିଷୟରେ ଭାବେ ସେ। ସେଇଟା ହଉଛି ସେଲ୍ଫ। ସେଲ୍ଫ ମଣିଷ ଭିତରେ ଥାଏ। ତାକୁ ଯୋଉ ଯୋଉ ସୋଲ, ଲିଭିଂ, ଜୀବନ୍ତ ପ୍ରାଣୀ ହେଇଗଲା, ଏ ପ୍ରାଣୀ ସବୁବେଳେ ନିଜ ପାଇଁ ଖୋଜେ ସବୁ କିଛି, ନିଜ ପାଇଁ ସବୁ କାମ କରିବା ପାଇଁ ଚାହେଁ। ତେବେ କିଏ ମଲା? ଯେତେବେଳେ ପ୍ରଭୁ କହିଲେ, ତୁମେ ଯୋଉ ଦିନ ଫଳ ଖାଇବ ସେଦିନ ମରିବ, ଅବଶ୍ୟ ଜଣେ କିଏ ଜଣେ ମରିଛି। ତେବେ ଆଦମ ପ୍ରଥମ ଥର ପାଇଁ ଶୁଣିଲେ ଯେ ମୃତ୍ୟୁ ଅଛି। ତେବେ ମୃତ୍ୟୁ ଯଦି ଅଛି, ମୃତ୍ୟୁର ଅସ୍ତିତ୍ୱ ଅଛି, କିନ୍ତୁ ମୃତ୍ୟୁର ବଳ ନାହିଁ, ଶକ୍ତି ନାହିଁ। ଯେତେବେଳେ ଆଦମଙ୍କୁ ଈଶ୍ୱର କହିଲେ, ତୁମେ ଅବଶ୍ୟ ମରିବ, ତାକୁ ମୃତ୍ୟୁର ଅସ୍ତିତ୍ୱ ବିଷୟରେ ସୂଚନା ଦେଲେ। କିନ୍ତୁ ମୃତ୍ୟୁର ଶକ୍ତି କେତେବେଳେ ଆସିବ? ପାପ କଲେ ଆସିବ। ତାମାନେ ମଣିଷ ନିଜେ ମୃତ୍ୟୁକୁ, ମୃତ ମୃତ୍ୟୁକୁ ଶକ୍ତିବନ୍ତ କରେଇଲେ। କେମିତି କଲେ? ଈଶ୍ୱରଙ୍କର ଅନାଜ୍ଞ, ଈଶ୍ୱରଙ୍କର ଆଜ୍ଞା ପାଳନ ନ କରି ସେ ମୃତ୍ୟୁକୁ ଜୀବନ୍ତ କରିଦେଲେ। କିଛି ଯଦି ବୁଝିବାରେ ଅସୁବିଧା ହଉଛି, ମୁଁ ପୁଣି କହିବା ପାଇଁ ଚାହିଁବି ଯେ ମୃତ୍ୟୁ ଶକ୍ତିହୀନ ଥିଲା, ମୃତ୍ୟୁର ଅସ୍ତିତ୍ୱ ଥିଲା, କିନ୍ତୁ ମୃତ୍ୟୁକୁ ଶକ୍ତିବାନ କଲା, ମୃତ୍ୟୁକୁ ଶକ୍ତିମାନ କଲା, ମୃତ୍ୟୁକୁ ବଳବାନ କଲା ମଣିଷର ଅନାଜ୍ଞା। Disobedience of man made death powerful. ମୃତ୍ୟୁକୁ ଶକ୍ତିମାନ କଲା ମଣିଷର ଅନାଜ୍ଞାବହତା। ଯଦି ମୃତ୍ୟୁକୁ ପୁଣି ଆଉ ଥରେ ଶକ୍ତିହୀନ କରିବାକୁ ହବ, ତେବେ କଣ କରିବାକୁ ପଡିବ? ମଣିଷକୁ ଯୋଉ ଶକ୍ତି ଦେଇଛୁ, ସେ ଶକ୍ତିକୁ ଆମକୁ ବାହାର କରି ଫୋପାଡ଼ି ଦେବାକୁ ପଡିବ। ସେଇ କାମ ପ୍ରଭୁ ପୁନରୁତ୍ଥାନ ସମୟରେ ସାଧନ କଲେ। ମୃତ୍ୟୁ ମୃତ ଅବସ୍ଥାରେ ଥିଲା, ଯେମିତି ଆଗ୍ନେୟଗିରି ପରି। ଆଗ୍ନେୟଗିରି ଗୋଟାକ ସୁପ୍ତ ଅବସ୍ଥାରେ ଥାଏ ମାଟି ଭିତରେ। ସେ ଯେତେବେଳେ ତାର ଲାଭା ପୂର୍ଣ୍ଣ ହୁଏ, ହଠାତ୍ ବିସ୍ଫୋରିତ ହୁଏ। ତାକୁ କି ଛୁଇଁଲେ ବି କିଛି କରୁନଥିଲା। ପାପ ପାଖରେ ଥିଲା, କିଛି କରୁନଥିଲା। କିନ୍ତୁ ଯୋଉଦିନ ମୃତ୍ୟୁ, ଯୋଉଦିନ ମଣିଷ ଅନାଜ୍ଞାବହ ହେଲା, ସେଇଦିନ ପାପ ଶକ୍ତିମାନ ହେଇଗଲା। ତେବେ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ, ଆମେ ଯୋଉଟା ପଢିଲୁ, 53ରୁ 56 ଯାଏଁ ଲେଖା ଅଛି ଯେ ହେ ମୃତ୍ୟୁ, ତୋର ନାହୁଡ କାହିଁ? ନାହୁଡ ମାନେ ଯୋଉ ଶକ୍ତି, ଆଘାତ କରିବାର ଯୋଉ ଶକ୍ତି ଅଛି, ସେ ଶକ୍ତି କାହିଁ ତୋ ପାଖରେ? ଏଇଟା ହଉଛି ପୋଷ୍ଟ ରେଜୁରେକ୍ସନ ଟକ୍। ପୁନରୁତ୍ଥାନ ପରର କଥା ହଉଛି ଏଇଟା। ତା ଆଗରୁ ଯିଶାଇୟ ଭବିଷ୍ୟତବକ୍ତା ବହୁତ ବର୍ଷ ତଳେ 25 ଅଧ୍ୟାୟ ତାର 8 ପଦରେ ଲେଖିଛନ୍ତି, ମୃତ୍ୟୁ ସମ୍ପୂର୍ଣ୍ଣ ଭାବେ ଗ୍ରାସ ହୋଇଅଛି। ଏବଂ ହୋଶେୟ ପୁସ୍ତକ 13 ଅଧ୍ୟାୟ 14 ପଦ ପଢିବା, ସିଏ ପାଉଲ କହୁଛନ୍ତି ଏହି ବାକ୍ୟ ଯେପରି ସଫଳ ହେବ। ତାମାନେ କୋଉ ବାକ୍ୟ? ଯିଶାଇୟ ଯାହା କହିଥିଲେ ଭବିଷ୍ୟତବାଣୀରେ ଏବଂ ହୋଶେୟ ଯାହା କହିଥିଲେ ଭବିଷ୍ୟତବାଣୀରେ। ଝିଅ, ଯିଶାଇୟ ପୁସ୍ତକ 25ର 8 ପଢିଦେବ। ସେ ମୃତ୍ୟୁକୁ ଅନନ୍ତ କାଳ ନିମନ୍ତେ ଗ୍ରାସ କରିଅଛନ୍ତି। ସେ ମୃତ୍ୟୁକୁ ଅନନ୍ତ କାଳ ନିମନ୍ତେ ଗ୍ରାସ କରିଅଛନ୍ତି। କିନ୍ତୁ ସେ ପର୍ଯ୍ୟନ୍ତ ନଥିଲା, ଯୋଉ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ମୃତ୍ୟୁରୁ ଉତ୍ଥିତ ହେଇନଥିଲେ। ଏଇ ଭାବବାଣୀକୁ ପାଉଲ ସ୍ମରଣ କରୁଛନ୍ତି ଯେ ଈଶ୍ୱର ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ଦ୍ୱାରା ଏଇ ଭାବବାଣୀ ସଫଳ ହେଲା, ଏଇ ବାକ୍ୟ ସଫଳ ହେଲା ଯେ ସେ ମୃତ୍ୟୁକୁ ଅନନ୍ତ କାଳ ପାଇଁ ଗ୍ରାସ କରିଦେଲେ। ତାପରେ ହୋଶେୟ 13ର 14 ପଦରେ। ସାର୍, 13ର 14। ଆମ୍ଭେ ପାତାଳର ପରାକ୍ରମରୁ ସେମାନଙ୍କୁ ଉଦ୍ଧାର କରିବା, ଆମ୍ଭେ ମୃତ୍ୟୁରୁ ସେମାନଙ୍କୁ ମୁକ୍ତ କରିବା। ହେ ମୃତ୍ୟୁ, ତୁମ୍ଭର ମହାମାରୀ କାହିଁ? ହେ ପାତାଳ, ତୁମ୍ଭର ସଂହାର କାହିଁ? ଅନୁତାପ ଆମ୍ଭ ଦୃଷ୍ଟିରୁ ଗୁପ୍ତ ରହିବ। ଏଇ ସବୁ ବାକ୍ୟ ଯେପରି ସଫଳିତ ହବ, ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହୋଇ ମୃତ୍ୟୁର ନାହୁଡକୁ, ମୃତ୍ୟୁର ଶକ୍ତିକୁ ସମ୍ପୂର୍ଣ୍ଣ ଭାବେ ବେକାମି କରିଦେଲେ, ସମ୍ପୂର୍ଣ୍ଣ ଭାବେ ଶକ୍ତିହୀନ କରିଦେଲେ। ସେଇଥିପାଇଁ ପୋଷ୍ଟ ରେଜୁରେକ୍ସନ, ପୁନରୁତ୍ଥାନ ପରେ ଏ ପୁରା ଜୋରରେ କରି ଜୋର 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 ସୋରରେ ପାଉଲ ଜୟଧ୍ୱନି କରି କହୁଛନ୍ତି, ରେ ମୃତ୍ୟୁ, ତୋ ନାହୁଡ କାହିଁ? ତୋ ଯୋଉ ଆଘାତ କରିବା ଶକ୍ତି ଥିଲା, ସେ କୁଆଡେ ଗଲା? ରେ ମୃତ୍ୟୁ, ତୋ ଯେ ଇଏ ମୃତ୍ୟୁ, ତୋର ନାହୁଡ କାହିଁ? କବର, ତୋର ଶକ୍ତି କାହିଁ? ତୋର ଭିକ୍ଟ୍ରି କାହିଁ? ତୋର ବିଜୟ କାହିଁ? ସବୁ ଗୁଡାକ। ତାପରେ ସେ କହିଲେ, the sting of death is sin. ପାପର ନାହୁଡଟା କଣ ନା ମୃତ୍ୟୁର ନାହୁଡ କଣ? ପାପ। ଆପଣ ମାନେ ସେଇ ପଦରେ ଦେଖୁଛନ୍ତି ବା କୋଉଠି ବା ଇଏ ପ୍ରଥମ କରିନ୍ଥୀୟ 15:56 ପଦରେ ଲେଖା ଅଛି ଯେ ରେ ମୃତ୍ୟୁ, ତୋର ନାହୁଡ କାହିଁ? ରେ କଣ ଅଛି ଝିଅ, ଆଉ ଟିକେ ପଢି ଦିଅ 56 ପଦ। ମୃତ୍ୟୁର ନାହୁଡ ପାପ, ଆଉ ପାପର ବଳ ବ୍ୟବସ୍ଥା। ମୃତ୍ୟୁର ନାହୁଡ ହଉଛି ବା ମୃତ୍ୟୁର ଶକ୍ତି କୋଉଠି ଅଛି? ପାପରେ ଅଛି। ପାପ ଯଦି ମଣିଷ କରିବନି, ମୃତ୍ୟୁ ନଥିଲା। ପ୍ରଭୁ କହିଲେ, ଯୋଉଦିନ ଖାଇବ, ଯୋଉଦିନ ମୋର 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 ଅମାନ୍ୟ ହବ, ଅମାନ୍ୟ କରିବ, ସେଇଦିନ ତ ଅବଶ୍ୟ ମରିବ। ତେବେ ନାହୁଡ କଣ ପାପର, ମୃତ୍ୟୁର ନା ପାପ। ଆଉ ପାପ ଆମେ ବୁଝିଲୁ, ବ୍ୟବସ୍ଥା ହେତୁ ପାପ ବୁଝିଲୁ। ତେବେ ତେବେ ମୃତ୍ୟୁ ଯେତେବେଳେ ସୃଷ୍ଟ ହେଲା, ସେତେବେଳେ ଶକ୍ତି ହିଁ ନଥିଲା। ମଣିଷ ତାକୁ ଶକ୍ତି ଦେଲା, ମଣିଷ ତାକୁ ବଳ ଦେଲା, ମଣିଷ ତା ହାତରେ ଚାବି ଦେଲା ଆମ ଜୀବନକୁ ଆଘାତ କରିବା ପାଇଁ। ଏବ୍ରୀ ପୁସ୍ତକ 2 ଅଧ୍ୟାୟ, ଏଇଟା ପଢିବା ଦରକାର ନାହିଁ, ବହୁତ ଲମ୍ବା ବାକ୍ୟ। ଏବ୍ରୀ ପୁସ୍ତକ 2 ଅଧ୍ୟାୟର 14ର 25ରେ ଲେଖା ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ, ମୃତ୍ୟୁର ବଳକୁ କେମିତି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେଲେ, ଭୂମିସାତ କରିଦେଲେ, ତା ଉପରେ ଲେଖା ଅଛି। ସିଏ ସିଏ ସେ କହିଲେ ତାଙ୍କର ତାଙ୍କ ସିଏ ପାପ ବହନ କରି ପଢିଦିଅ, ଅନ୍ତତଃ ଗୋଟିଏ ପଦ, ଦୁଇ ପଦ ପଢିଲେ ଯଥେଷ୍ଟ ହବ। ଅତଏବ ସନ୍ତାନ ମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ଏମାନେ ନିଜେ ମଣିଷ ସନ୍ତାନ ମାନେ ରକ୍ତ ମାଂସର ସହଭାଗୀ ହେଇଥିବାରୁ ଆମେ ଚାହିଁଲୁ, ଆମେ ଯୋଉ ଶକ୍ତି ଆମେ ଦେଲୁ ମୃତ୍ୟୁକୁ, ରକ୍ତ ମାଂସର ସହଭାଗୀ ହେଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେ ସେଥିରେ ମଧ୍ୟ ନିଜେ ରକ୍ତ ମାଂସ ଶରୀର ଧାରଣ କଲେ। ତାପରେ? ଯେପରି ମୃତ୍ୟୁ ଦ୍ଵାରା ମୃତ୍ୟୁର ଅଧିକାରୀକୁ, ଅର୍ଥାତ୍ ଶୟତାନକୁ ବିନାଶ କରନ୍ତି। ଯେପରି ମୃତ୍ୟୁ ଦ୍ଵାରା, ନିଜର ମୃତ୍ୟୁ ଦ୍ଵାରା ମୃତ୍ୟୁର ଅଧିକାରକୁ, ଶୈତାନକୁ ବିନାଶ କରନ୍ତି, ସେଇଥିପାଇଁ ପୁଣି ମୃତ୍ୟୁର ଭୟରେ ଯେଉଁମାନେ ଯାବଜୀବନ ଦାସତ୍ୱର ବନ୍ଧରେ ଥିଲେ। ମୃତ୍ୟୁର ଭୟରେ, ପ୍ରତ୍ୟେକ ମଣିଷ ଜୀବନରେ ମନରେ ମୃତ୍ୟୁର ଭୟ ଅଛି, ମରିଯିବି ମୁଁ କାଳେ, ସେଇଥିପାଇଁ ତ ସବୁ କରୁଛୁ ଆମେ। ଯଦି ଯଦି ମଣିଷକୁ କୁହାଯିବ, ଯଦି ଆମେ ଆମେ ସବୁଠାରୁ ଧନୀ ବ୍ୟକ୍ତି ଇଲନ ମସ୍କ ଯାଇ କହିବା, ପୃଥିବୀର ସବୁଠାରୁ ଧନୀ ବ୍ୟକ୍ତି, ତାକୁ କହିବା, ତୁମକୁ ମୃତ୍ୟୁରୁ ଉଦ୍ଧାର ପାଇବା ପାଇଁ $200 ବିଲିୟନ ଦେବାକୁ ପଡିବ, ସେ ଦେଇଦେବ। ମୃତ୍ୟୁରୁ ଉଦ୍ଧାର କରିବା ପାଇଁ ଆମେ ଆମେ ବାଟ ଖୋଜୁଛୁ, ସବୁ କାମ କରୁଛୁ। କିନ୍ତୁ ଯୀଶୁଙ୍କର ମୃତ୍ୟୁ ଦ୍ଵାରା ଯେ ମୃତ୍ୟୁର ସମସ୍ତ ଶକ୍ତି ନଷ୍ଟ ହବ, ଏଇଟା ଖାଲି ଆମେ ଜାଣିଛୁ, ବାକ୍ୟରେ ଜାଣିଛୁ। ତେବେ ମୃତ୍ୟୁ ଦ୍ଵାରା, ପ୍ରଭୁଙ୍କର ମୃତ୍ୟୁ ଦ୍ଵାରା ସିଏ ସିଏ ବା ମୃତ୍ୟୁର ବଳକୁ ପରାଜୟ କରିଦେଲେ, ଧ୍ୱଂସ କରିଦେଲେ। ଈଶ୍ୱର ଯେତେବେଳେ ତାଙ୍କ ତାଙ୍କ ଶରୀରକୁ, ଆଦମଙ୍କ ଶରୀର ଭିତରେ ନିଜର ପ୍ରାଣବାୟୁ ଫୁଙ୍କିଲେ, ପ୍ରାଣବାୟୁ ଦେଲେ, ସେ ଜୀବନ୍ତ ପ୍ରାଣୀ ହେଲା। ତାପରେ ଜୀବନ୍ତ ପ୍ରାଣୀ, ସେ ଜୀବନ୍ତ ରହିବା କଥା, କିନ୍ତୁ ଜୀବନ୍ତ ପ୍ରାଣୀ ମୃତ୍ୟୁକୁ ଶକ୍ତି ଦେଲା, ଯେମିତି କି ସେ ଶକ୍ତି ଦ୍ୱାରା ସେ ନିଜେ ନଷ୍ଟ ହବ, ବିନଷ୍ଟ ହବ। କିନ୍ତୁ ପ୍ରଭୁ ମଣିଷକୁ, ଆମମାନଙ୍କୁ ଏତେ ପ୍ରେମ କଲେ, ତେବେ ମଣିଷକୁ ଦଣ୍ଡିତ କରିବାକୁ, ମଣିଷକୁ ମାରିବାକୁ ସେ ଚାହିଁଲେନି। ତାମାନେ କଣ କଲେ? ସେ କହିଲେ, ମୃତ୍ୟୁ କହିଲେ ଯେ, ହେ ମୃତ୍ୟୁ, ମୋ ଠାରେ ତ ପାପ ନାହିଁ। ପ୍ରଭୁ ଯୀଶୁଙ୍କ ଠାରେ ଗୋଟିଏ ଲେଶ ମାତ୍ର, ଗୋଟେ ସ୍ମଲ ଡଟ ର ପାପ ବି ନଥିଲା। ତେବେ ମୃତ୍ୟୁ ତାଙ୍କୁ ଆକ୍ରମଣ କରିବାର ତ ପ୍ରଶ୍ନ ଉଠୁନି। ମୃତ୍ୟୁ ତାଙ୍କୁ ବଶୀଭୂତ କରି ରଖିପାରିବନି, ମୃତ୍ୟୁ ତାଙ୍କୁ ବଶ୍ୟ କରିପାରିବନି, ମୃତ୍ୟୁ ତାଙ୍କୁ କବର ଭିତରେ ଚାପି ରଖିପାରିବନି। ତେବେ ଗୋଟେ ଗୋଟେ ଉଦାହରଣ ଦେବା ଯେ ପ୍ରଭୁ ଯୀଶୁ ମୃତ୍ୟୁକୁ କହୁଛନ୍ତି, ମୃତ୍ୟୁ, ତୁ ମତେ ମାରିବାକୁ ଚାହୁଁଛୁ, ତୋ ମାଲିକ ଶୈତାନ ମତେ ମାରିବାକୁ ଚାହୁଁଛି, ମୋ ଠାରେ ପାପ ନାହିଁ, ତୁ ମତେ କେବେ ହେଲେ ମାରିପାରିବୁ ନାହିଁ। କିନ୍ତୁ ତୁ ଯଦି ମାରିବାକୁ ଚାହୁଁଛୁ, ମୁଁ ତୋତେ ଗୋଟେ ସୁଯୋଗ ଦେବି। ସୁଯୋଗ କଣ ନା, ଯେତେ ମୋର ଏଇ ଯୋଉ ପିଲାମାନେ ଅଛନ୍ତି, ଏମାନେ ସମସ୍ତେ ପାପ କରୁଛନ୍ତି, ତୁ ହିଁ ସେମାନଙ୍କୁ ପାପ କରିବା ଶିଖେଇଛୁ, ତେବେ ସେମାନଙ୍କ ସବୁ ପାପକୁ ମୁଁ ନେଇଯିବି। ତୁ ମତେ ମାରି ଦେଇ ପାରିବୁ ଥରକ ପାଇଁ। ସିଏ ବୁଝିପାରିଲାନି ଥରକ ପାଇଁ ମରିଯିବ ବୋଲି, କାରଣ କାରଣ କେବଳ ଥରେ ହିଁ ମୃତ୍ୟୁ ଅଛି। ଏବେ ସିଏ କହିଲା, ହଁ, ଠିକ ଅଛି, ମୁଁ ତ ଚାହୁଁଛି। ଶୈତାନ ଏକବାର ଖୁସିରେ ବିଭୋର ହେଇ ପଡିଲା। ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ସିଏ ମାରି ଦେଇ ପାରିବ, ତେବେ ସେ ନିଜେ ନଷ୍ଟ ହେଇଯିବ। ସେ ନିଜେ, ପ୍ରଭୁ ଯୀଶୁ ନିଜେ ନଷ୍ଟ ହେଇଯିବେ ଆଉ ଈଶ୍ୱରଙ୍କର ଶକ୍ତି ନଷ୍ଟ ହେଇଯିବ, ମଣିଷର ସମସ୍ତ ଶକ୍ତି ନଷ୍ଟ ହେଇଯିବ। ମଣିଷ ସମାଜ ମୋ ହାତରେ ରହିବେ ଏବଂ ଈଶ୍ୱର ନିଜେ ମୋ ହାତରେ ରହିବେ। ମୁଁ ପୃଥିବୀର ଅଧିକାରୀ ହେବି। ସ୍ୱର୍ଗର ସିଂହାସନ ଉପରେ ବସିବାର ୟାଠୁ ଆହୁରି ବଢିଆ ସୁଯୋଗ ମୁଁ ପାଇବି ନାହିଁ। ଠିକ ଅଛି, ଚୁକ୍ତି କରିବା। ମଣିଷର ସମସ୍ତ ପାପ ତୁମେ ନେବ, ତେବେ ମଣିଷକୁ ତୁମକୁ ଛାଡିଦେବାକୁ ପଡିବ। ପିଲାମାନଙ୍କର ସମସ୍ତଙ୍କର, ତାର ଯେତେ ଯେତେ ଥିଲେ ସୃଷ୍ଟି ଠାରୁ, ସମସ୍ତଙ୍କର ପାପ ସେ ନିଜ ଉପରକୁ ନେଇଗଲେ, ମୃତ୍ୟୁବରଣ କଲେ। ତାଙ୍କୁ ତ ମୃତ୍ୟୁ ଛୁଇଁ ପାରିବନି। ତେବେ ଯେତେବେଳେ ତୃତୀୟ ଦିନ ହେଲା, କାହାକୁ କଷ୍ଟ ହେଲା? ମୃତ୍ୟୁ କଷ୍ଟ ହେଲା ନା ପ୍ରଭୁ ଯୀଶୁଙ୍କୁ କଷ୍ଟ ହେଲା ଉଠିବାରେ? ସେ ଯେତେ ଚେଷ୍ଟା କଲେ, ସେ 3 ଦିନ ଭିତରେ ମୃତ୍ୟୁ ଦ୍ଵାରା ମୃତ୍ୟୁର ନାହୁଡକୁ ସେ ଭାଙ୍ଗି ଦେଇଛନ୍ତି, ଏ କଥା ସେ ମୃତ୍ୟୁ ନିଜେ ଜାଣିପାରିଲାନି। ଯେତେବେଳେ ତୃତୀୟ ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ଶକ୍ତିରେ ଉଠୁଛନ୍ତି, ମୃତ୍ୟୁ ଯେତେ ଚେଷ୍ଟା କରୁଛି ପ୍ରଭୁ ଯୀଶୁଙ୍କୁ କବର ଭିତରେ ରଖିବା ପାଇଁ, କିନ୍ତୁ ତାର ନାହୁଡ ଥିଲେ ତ ସେ ରଖିବ। ନାହୁଡ ନଷ୍ଟ ହେଇଯାଇଛି। ଏପଟେ ତାର ପିଲାମାନେ ସବୁ, ସମସ୍ତଙ୍କର ପାପ କ୍ଷମା ହେଇଗଲା, ମୃତ୍ୟୁର ନାହୁଡ ଭାଙ୍ଗିଗଲା, ପ୍ରଭୁ ଯୀଶୁ ମୃତ୍ୟୁରୁ ଉଠିଲେ। ଆଉ ଏଇ ଯୋଉ ଏ ପ୍ରତାରଣା ଯୋଉ କରିଥିଲା ଶୈତାନ ଏଦନ ଉଦ୍ୟାନରେ, ପ୍ରତାରଣାର ଠିକ ଫଳ ସେ କବର ଭିତରେ ଦେଇଦେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମୃତ୍ୟୁକୁ ଜୟ କରି ସେ ଉଠିଲେ ଆଉ ସେ ତାଙ୍କର ଯେତେ ଆଶ୍ରିତ ସନ୍ତାନ ସନ୍ତତିକୁ ପାପରୁ ମୁକ୍ତ କରିଦେଲେ। ପାପରୁ ଯଦି ମୁକ୍ତ କରିଦେଲେ, ସେ ମୃତ୍ୟୁ ସେମାନଙ୍କୁ ଆକ୍ରମଣ କରିବନି। ସେଇଥିପାଇଁ ଗୋଟେ ସୁନ୍ଦର କନଭରସେସନ, ସୁନ୍ଦର କଥୋପକଥନ ଦେଖୁଛୁ ଆମେ ଯୋହନଙ୍କ ଲିଖିତ ସୁସମାଚାର 11 ଅଧ୍ୟାୟରେ, ଯେତେବେଳେ ଲାଜାର ମରିଗଲେ। ଝିଅ, ପଢିଦେବ ଟିକେ। ଯୋହନଙ୍କ ଲିଖିତ ସୁସମାଚାର 11 ଅଧ୍ୟାୟ 17 ପଦରୁ ବୋଧେ ପଢିଲେ ଭଲ ହବ। ଯୀଶୁ ପହଞ୍ଚି ଧୀରେ ଧୀରେ। ଶୁଣି ଧୀରେ ଧୀରେ ପଢ, ଆମେ ସମସ୍ତେ ବୁଝିପାରିବୁ। ଯୀଶୁ ପହଞ୍ଚି ଶୁଣିଲେ ଯେ ନାଇଁ, ଧୀରେ ଧୀରେ ମାନେ ତୁମ ସ୍ୱରକୁ ଧୀର କରନାହିଁ, ଗତିକୁ ଧୀର କର। ସ୍ୱର ସେମିତି ଥାଉ, ଜୋର ଥାଉ। ଯୀଶୁ ପହଞ୍ଚି ଶୁଣିଲେ ଯେ ସେ 4 ଦିନ ହେଲା ସମାଧିରେ ରଖାଗଲେଣି। ବେଥନିଆ ଜିରୁସାଲାମ ନିକଟରେ ଥିଲା, ପ୍ରାୟ ଏକ କ୍ରୋଶ ଦୂର। ଆଉ ଯିହୁଦୀ ମାନଙ୍କ ମଧ୍ୟରୁ ଅନେକେ ମାର୍ଥା ଓ ମରିୟମଙ୍କୁ ସେମାନଙ୍କ ଭାଇ ବିଷୟରେ ସାନ୍ତ୍ୱନା ଦେବା ନିମନ୍ତେ ସେମାନଙ୍କ ନିକଟକୁ ଆସିଥିଲେ। ସେଥିରେ ଯୀଶୁ ଆସିଅଛନ୍ତି ବୋଲି ଯେତେବେଳେ ମାର୍ଥା ଶୁଣିଲେ, ସେତେବେଳେ ସେ ତାହାଙ୍କୁ ଭେଟିବାକୁ ଗଲେ, କିନ୍ତୁ ମରିୟମ ଗୃହରେ ବସି ରହିଲେ। ମାର୍ଥା ଯୀଶୁଙ୍କୁ କହିଲେ, "ପ୍ରଭୁ, ଯଦି ଆପଣ ଏଠାରେ ଉପସ୍ଥିତ ହୋଇଥାନ୍ତେ, ତାହେଲେ ମୋହର ଭାଇ ମରିନଥାନ୍ତା।" ଝିଅ, ଝିଅ, ସେ କହିଲେ ଯେ, "ପ୍ରଭୁ, ଗୁରୁ, ହେ ଗୁରୁ, ତୁମେ ଯଦି ଏଇଠି ରହିଥାନ୍ତ, ତେବେ ମୋ ଭାଇ ମୃତ୍ୟୁବରଣ କରିନଥାନ୍ତା। ତୁମେ ରହିଥିଲେ କରିନଥାନ୍ତା।" ତାପରେ? କିନ୍ତୁ ଆପଣ ଈଶ୍ୱରଙ୍କୁ ଯାହା କିଛି ମାଗି। ମାର୍ଥା ଯୀଶୁଙ୍କୁ କହିଲେ, "ପ୍ରଭୁ, ଯଦି ଆପଣ ଏଠାରେ ଉପସ୍ଥିତ ହୋଇଥାନ୍ତେ, ତାହେଲେ ମୋହର ଭାଇ ମରିନଥାନ୍ତା। କିନ୍ତୁ ଆପଣ ଈଶ୍ୱରଙ୍କୁ ଯାହା କିଛି ମାଗିବେ, ଈଶ୍ୱର ଯେ ତାହା ଆପଣଙ୍କୁ ଦେବେ, ଏହା ଏବେ ସୁଦ୍ଧା ମୁଁ ଜାଣେ ନାହିଁ, ମୁଁ ଜାଣେ।" ଯୀଶୁ ତାହାକୁ କହିଲେ, "ତୁମ୍ଭ ଭାଇ ପୁଣି ଉଠିବ।" ଯୀଶୁ ମାର୍ଥା ତାହାକୁ ଯୀଶୁ ତାଙ୍କୁ କହିଲେ, "ତୁମ ଭାଇ ଅବଶ୍ୟ ଉଠିବ।" ତୁମେ ଯୋଉ କହୁଛ, ମୁଁ ଥିଲେ ବଞ୍ଚିଥାନ୍ତା, ନଥିଲେ ମରିଯାଆନ୍ତା, ମୁଁ କୋଉଠି ନାଇଁ କହୁନ? ତୁମ ଭାଇ ଯେତେବେଳେ ମଲେ, ମୁଁ କଣ ବେଥନୀରେ ନଥିଲି? ତୁମ ଭାଇ ଯେତେବେଳେ ମଲେ, ମୁଁ କଣ ବେଥନୀରେ ନଥିଲି? ତୁମେ ଯେତେବେଳେ କଷ୍ଟ ଭୋଗ କରୁଛ, ମୁଁ କଣ ତୁମମାନଙ୍କ ସାଙ୍ଗରେ ନାହିଁ? ତୁମ ଭାଇ ମରିଗଲା ବେଳେ ମୁଁ କଣ ନଥିଲି? ତୁମ ଭଉଣୀ ମଲା ବେଳେ ମୁଁ କଣ ନଥିଲି? ତୁମ ବାପା ନ ବି ମଲା ବେଳେ ମୁଁ ନଥିଲି? ତୁମ ମା ନଥିଲା ବେଳକୁ ନଥିଲି? ଗୋଟିଏ ଜାଗା ମୋର ଦେଖାଅ, ମୁଁ କୋଉଠି ନାହିଁ। ତାପରେ, as far as this rising of Lazarus is concerned, ଯୀଶୁଙ୍କର ଲାଜାରଙ୍କର ଉଠିବା କଥାକୁ ଯଦି ତୁମେ ମତେ ପଚାରିବାକୁ ଚାହୁଁଛ, ତୁମ ଭାଇ ନିଶ୍ଚୟ ଉଠିବ, ନିଶ୍ଚୟ ଉଠିବ, ପୁନର୍ବାର ଉଠିବ। ମାର୍ଥା ବୁଝିଲା କଣ? ଆଉ ନେକ୍ସଟ ପଦ ପଢ, ଝିଅ। ମାର୍ଥା ତାହାକୁ କହିଲେ, "ସେ ଯେ ଶେଷ ଦିନରେ ପୁନରୁତ୍ଥାନ ସେ ଯେ ସମୟରେ ଶେଷ ଦିନରେ ପୁନରୁତ୍ଥାନ ସମୟରେ ଉଠିବ, ଉଠିବ, ଏହା ମୁଁ ଜାଣେ।" ମାନେ ସେ ଗୋଟେ ୱଣ୍ଡରଫୁଲ ଥିଓଲୋଜି ପ୍ରଭୁଙ୍କୁ ଶିଖଉଛନ୍ତି। ପ୍ରଭୁ, ମୁଁ ଜାଣିଛି, ପ୍ରଭୁ, ମୁଁ ଜାଣିଛି। This theology is taught in the Pharisee group. ଫାରୁସି ମାନେ ଯୋଉ ପ୍ରଚାର କରୁଛନ୍ତି ଗାଁ ଗାଁରେ ଯାଇକରି, ମୁଁ ସେମାନଙ୍କ ଠାରୁ ଶିଖିଛି। ଆଉ ତୁମେ ବି ଏତେ ଦିନ ରହିଲଣି, ପ୍ରଚାର କରୁଛ, ମୁଁ ଜାଣିଛି ଶେଷ ଦିନରେ ମୋ ଭାଇ ଉଠିବ। ଆଉ ଏ କଥା ତ କିଛି ନୂଆ ଥିଓଲୋଜି ମୁଁ କହିଲା ପରେ ଲାଗୁନି। ଯୋଉଟା ଆମେ ଶୁଣୁଛୁ, ସେଇଟା ମୁଁ କହୁଛି। ଏ କଥାରେ ମୋ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଯୀଶୁ କହିଲେ, ମୁଁ ଶେଷ ଦିନ ବିଷୟରେ ତୁମକୁ କହୁନି। କଣ କହିଲେ ସେ? ମୁଁ ପୁନରୁତ୍ଥାନ ଓ ଜୀବନ। ମୁଁ ନାଇଁ, କାହିଁ ଖାଲି ଜୀବନ। ପଢ, ସେ ପଦ ପଢ। ତାହାକୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ ତଥାପି ବଞ୍ଚିବ। ଯେ ଯଦ୍ୟପି ମରିବ, ମୁଁ ପୁନରୁତ୍ଥାନ ଓ ଜୀବନ। ଏବେ ବର୍ତ୍ତମାନ, don't talk about the last days. ଶେଷ ଦିନରେ ତୁମେ ଯେ ବଞ୍ଚିବ, ପୁନରୁତ୍ଥିବ, ସେ କଥା ମତେ କହିବାକୁ ଚେଷ୍ଟା କରନି। ମୁଁ, I am the resurrection. ମୁଁ ହଉଛି ପୁନରୁତ୍ଥାନ ଆଜି ଏଇ ମୁହୂର୍ତ୍ତରେ। ଆଉ ସେ ତାକୁ କହିଲେ, ଯୋଉ ଲୋକ ମୋ ଠାରେ ବିଶ୍ୱାସ କରିବ, ସେ କଣ ହବ? କଣ ହବ? ତୁମ ବାଇବଲ ଉପରେ ତୁମ ଧ୍ୟାନ ଥାଉ। ଯୋଉ ଲୋକ ବିଶ୍ୱାସ କରିବ, ତୁମ ନାଁ କଣ? ସରୋଜିନ ନା? ଆଜ୍ଞା। ସରୋଜିନ, ବାକ୍ୟ ଉପରେ ଧ୍ୟାନ ଦିଅ, ଦେଖ, ମତେ କୁହ ସେ କଣ କହିଲେ। ଯୋଉ ଲୋକ ମୋ ଠାରେ ବିଶ୍ୱାସ କରିବ, ସେ ଯଦ୍ୟପି ମରେ ତଥାପି ବଞ୍ଚିବ। ଯଦ୍ୟପି ମରିଯିବ ତଥାପି ସେ ବଞ୍ଚିବ। କେବେ? ଯେବେ ମୁଁ ଚାହିଁବି। ମୁଁ ହଉଛି ଜୀବନର କର୍ତ୍ତା। ଆଉ ତାପରେ କଣ ଲେଖା ଅଛି? ଯଦି ସେ କାଳେ ମରିଯାଏ, ପୁଣି ଯେ କେହି ବଞ୍ଚେ ଓ ମୋ ଠାରେ ବିଶ୍ୱାସ କରେ, ସେ କଦାପି କେବେ ହେଁ ମରିବ ନାହିଁ। ଏହା କଣ ବିଶ୍ୱାସ କରୁଅଛ? ସେ କଦାପି କେବେ ମରିବ ନାହିଁ। ସେ ଦୁଇଟା କଥା କହିଦେଲେ। ଯଦି ଜଣେ ମରିଯାଇଛି, ମୁଁ ତାକୁ ଯଦି ଉଠେଇବାକୁ ଚାହିଁବି ଏବେ, ମୁଁ ଉଠେଇ ପାରିବି, ଯେହେତୁ ମୁଁ ପୁନରୁତ୍ଥାନ। ଆଉ ଯଦି ମୋ ଠାରେ ବିଶ୍ୱାସ କରୁଥିବ, ଏଇଟା ସେ କହିଲେ ତାଙ୍କର ଆଗମନ ସମ୍ପର୍କରେ। ଯଦି ସେତେବେଳେ ଯେ ସେ ବଞ୍ଚିଯିବ, ମୁଁ ଆସିଯିବି, ତାର ତ ଆଦୌ କିଛି ମରିବା ଦରକାର ନାହିଁ। ତୁମେ ଖାଲି ଲାଷ୍ଟ ଦିନ ଉଠିବା କଥା ମତେ କୁହନି ମାର୍ତା। That's an old theology. ପୁରୁଣା ଥିଓଲୋଜି। ମୋ ଥିଓଲୋଜି ଯୋଉଟା କହୁଛି ଶୁଣ। ମୁଁ ହଉଛି ପୁନରୁତ୍ଥାନ ଜୀବନ। ଥିଓଲୋଜି ମୋଠୁ ସୃଷ୍ଟ ହେଇଛି। ସେଇଥିପାଇଁ ମୁଁ ଯେତେବେଳେ ଯାହାକୁ ଚାହିଁବି, ତାହାକୁ ଉଠେଇବି। ଆଉ ମୃତ୍ୟୁର ନାହୁଡକୁ ଭାଙ୍ଗିବାର ଶକ୍ତି ମୋ ପାଖରେ ଅଛି। ଯୋଉ ତୁମେ ବେତନ କଥା କହୁଛ, ମୃତ୍ୟୁର ବେତନ ଦିନେ, ପାପର ବେତନ ଦିନେ ଦେଖିବା ଦେବାକୁ ପଡିବ ମୃତ୍ୟୁକୁ। ମୃତ୍ୟୁ ହଉଛି ପାପର ବେତନ। ସେ ଯୋଉ ଆମେ ଗୋଟିଏ ମାସ କାମ କଲେ 30 ଦିନ ପରେ ଆମକୁ ଦରମା ମିଳେ, ପାପ କରି କରି ଗଲେ ଶେଷରେ ଆମକୁ ମୃତ୍ୟୁ ମିଳେ। ଏଇ ଯୋଉ ବେତନ ତୁମେ କଥା କହୁଛ, ଏଇ ଦରମା ମୁଁ ତାକୁ ସୁଝିଦେବି। ଆଉ ସମସ୍ତଙ୍କୁ ମୁଁ ଏଇ ପାପର ଭୟରୁ, ପାପର ବଳରୁ ମୁଁ ସମସ୍ତଙ୍କୁ ମୁଁ ମୁକ୍ତ କରିଦେବି। ଆପଣଙ୍କ ମନରେ କାର କାର ଭୟ ଅଛି ମରିବାକୁ? କୋଭିଡ ହେଇଗଲେ ମରିଯିବି ବୋଲି କେତେ ଜଣ ଭୟ କରିଛନ୍ତି, ମତେ କହିଲେ? ଆପଣମାନଙ୍କ ଘରେ, ପରିବାର ଭିତରେ, ଗାଁରେ କଣ ହଠାତ୍ ନିଆଁ ଫିଆଁ ଲାଗିଗଲେ, କଣ ହେଇଗଲେ, କାହାକୁ ଭୟ ଅଛି? ବସରେ ଟ୍ରାଭେଲ କଲାବେଳେ, ମୋଟର ସାଇକେଲରେ ଗଲାବେଳେ, କାରରେ ଗଲାବେଳେ, ପ୍ଲେନରେ ଗଲାବେଳେ, କାହା କାହା ମନରେ ଭୟ ହଉଛି ମରିଯିବାର? ମୃତ୍ୟୁର ଭୟ ଖ୍ରୀଷ୍ଟିଆନକୁ କାହିଁକି ଥିବା ଦରକାର? ମୋ ମା ବହୁତ ଭୟ କରୁଥିଲେ। ସେ ବଞ୍ଚିଥିବା ବେଳେ ଯଦି ଶୁଣିବେ ଯେ ମୁଁ ମୋ ଏରୋପ୍ଲେନରେ କୁଆଡେ ଯାଉଛି ଜାହାଜରେ, ସିଏ ବ୍ୟସ୍ତ ହଉଥିଲେ। ମୁଁ ଦିନେ ତାଙ୍କୁ କହିଲି, ମା, ମରିଯିବ ତ ମଣିଷ ମରିଯିବ। ମରିଗଲେ କୋଉଠୁ ପଡିବ, ତା ଶରୀରକୁ କଣ ହବ, ସେଥିପାଇଁ ଏତେ ଚିନ୍ତା କରିବା କଣ ଦରକାର ପଡୁଛି? ଆପଣ ପ୍ଲେନରୁ ଯଦି ମରିଯିବେ, ମାନେ ଉପରେ ଉପରେ ପଡିବି, ଆଉ ସିଏ କଭର ବି ଦେବାର ସୁଯୋଗ ମିଳିବନି। ତାପରେ କୋଉଠି ପଡିବି, ପାହାଡ ଉପରେ କି ସମୁଦ୍ରରେ ପଡିବି, କିଛି ଠିକ ଠିକଣା ନାହିଁ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହଉଛି, ମୋର ଯୋଉ ଶରୀର ଯାହା ବି ହଉ, ମୁଁ ଉଠିବି ଦିନେ। That is the last goal of life. ଆମେ ମୃତ୍ୟୁକୁ ଏତେ ଭୟ କାହିଁ କରିବା? ମୃତ୍ୟୁକୁ ଭୟ କରିବାର ଅର୍ଥ ହଉଛି ଆମେ ଈଶ୍ୱରଙ୍କ ଶକ୍ତିକୁ ବିଶ୍ୱାସ କରୁନୁ। ଈଶ୍ୱର ଯେ ମୃତ୍ୟୁର ବଳକୁ, ମୃତ୍ୟୁର ନାହୁଡକୁ ଭାଙ୍ଗି ଦେଇଛନ୍ତି, ସେଥିରେ ଆମର ବିଶ୍ୱାସ ନାହିଁ। ଆଜି ଆମେ ମାନେ ପୁନରୁତ୍ଥାନ ଶକ୍ତିକୁ ପୁଣି ଫେରି ପାଇବାର ଗୋଟେ ପ୍ରୟାସ କରିବା। ପ୍ରଭୁ, ଆମକୁ ତୁମେ ପୁନରୁତ୍ଥାନ ଶକ୍ତିରେ ଆମ ମନକୁ, ଆମ ହୃଦୟକୁ ଏମିତି ଭର୍ତ୍ତି କରି ଦିଅ ଯେ ମୃତ୍ୟୁର ବଳ ଆମକୁ ଆଉ ଭୟଭୀତ କରିବ ନାହିଁ। ମୁଁ ପୁନରୁତ୍ଥାନ ଏବଂ ଜୀବନର କର୍ତ୍ତା। ଆଉ ସେ ଗଲେ, ସତକୁ ସତ ଲାଜରଙ୍କୁ ଉଠେଇଥିଲେ। ସେଥିପାଇଁ ଇଂରାଜୀରେ ଗୋଟେ ସୁନ୍ଦର ସୁନ୍ଦର ଗୀତ ଅଛି, ତାର ଲିରିକ୍ସ ଏମିତି, "Up from the grave he arose with a mighty triumph over his foes. He arose a victor from the dark domain, and he lives forever with his saints to reign. He arose, he arose, hallelujah, Christ arose." ଉପରକୁ, କବର ଉପରକୁ ସେ ଉଠିଗଲେ ମହାଶକ୍ତିର ସହିତ, ମହାବିଜୟର ସହିତ, ଏବଂ ବିଜୟ ହୋଇ ସେ ଅନ୍ଧକାରର ରାଜ୍ୟ ମଧ୍ୟରୁ ସେ ଉଠି ଆସିଲେ। ହାଲେଲୁୟା। ପ୍ରଭୁ ଯୀଶୁ ଉଠି ଆସିଲେ। ତାଙ୍କୁ କବର ଭିତରେ ଭିତରେ ଭିତରକୁ ରଖି ଦିଆଗଲା ଆଉ ଲୋକମାନେ ଅକାରଣେ ତାଙ୍କୁ କବର ଭିତରେ ରଖିବାର ଚେଷ୍ଟା କଲେ। କିନ୍ତୁ ମୃତ୍ୟୁ ଯେ ତାର ଏହି ଶିକାରକୁ ରଖିପାରିବ ନାହିଁ, ଏ କଥା ପ୍ରଭୁ ଜାଣିଥିଲେ। ଏ ଗୋଟିଏ ଶିକାର କୁ ମୃତ୍ୟୁ କେବେ ହେଲେ ପରାଜୟ କରିପାରିବ ନାହିଁ, ତାର ଦାନ୍ତ ଭିତରେ ରଖିପାରିବ ନାହିଁ, ତାର କବର ଭିତରେ ରଖିପାରିବ ନାହିଁ, ତାର ଶକ୍ତି ଭିତରେ ରଖିପାରିବ ନାହିଁ। ଏ କଥା ମୃତ୍ୟୁ ଜାଣିନଥିଲା କି ଶୈତାନ ଜାଣିନଥିଲା। ଆଉ ସେ କହୁଛନ୍ତି, "Up from the grave he arose." କବର ମଧ୍ୟରୁ ସେ ଉଠି ଆସିଲେ ଆଉ ଆମମାନଙ୍କର ପରିତ୍ରାଣ ଏବଂ ଧାର୍ମିକତା ସାଧନ କଲେ। ତେବେ ମୁଁ ଶେଷରେ ଏଇ କଥା କହିକି ଏଇଟାକୁ ସାରିଦେବି ଯେ ପ୍ରଭୁ ଯେତେବେଳେ ପିତରଙ୍କୁ କହିଲେ, ସେ ସୁନ୍ଦର, ଏଇଟା ଆଉ ଗୋଟେ ସୁନ୍ଦର କଥୋପକଥନ। ଝିଅ, 16 ଅଧ୍ୟାୟ ପଢିଦିଅ। ମାଥିଉଙ୍କ ଲିଖିତ ସୁସମାଚାର 16 ଅଧ୍ୟାୟ, ତାର 14ରୁ ପଢ। ଏଥିରେ ସେମାନେ କହିଲେ, କେହି କେହି କହନ୍ତି ବାପ୍ତିଜିକ ଯୋହନ, କେହି କେହି କହନ୍ତି ଏଲିୟ, ଆଉ କେହି କେହି ଜିରିମିୟ ଅବା ଭାବବାଦୀ ମାନଙ୍କ ମଧ୍ୟରୁ ତାର ପଦ ଏଇଟା 14 ପଢିଲେ ନା? ହଁ। 13 ପଢ, 13 ପଦ। ପରେ ଯୀଶୁ କାଇସରିଆ ଫିଲିପି ଅଞ୍ଚଳକୁ ଆସି ଆପଣା କାଇସରିଆ ଫିଲିପ ଅଞ୍ଚଳ। କାଇସରିଆ ଫିଲିପ ସେଇ ଅଞ୍ଚଳ ଯୋଉଠିକି ଭୂମଧ୍ୟ ସାଗର ଅଛି, ଭୂମଧ୍ୟ ସାଗର ଅଛି। ତାପରେ କାଇସରିଆ ଫିଲିପର ଏଇ ଯୋଉ ଧ୍ୱଂସାବଶେଷ ଏବେ ବି ସୁନ୍ଦର ଦେଖାଯାଉଛି। ଯଦି ଆପଣ ମାନେ ଇସ୍ରାଏଲ କେବେ ଯାଇଛନ୍ତି, ଏ ଜାଗା ନିଶ୍ଚୟ ଦେଖିଥିବେ। ଯଦି ଯାଇନାହାନ୍ତି, ଗଲେ ନିଶ୍ଚୟ କାଇସର ଫିଲିପକୁ ଯିବେ। ଏଇଟା ହଉଛି ଗୋଟେ ସାମରିକ ଶିବିର ଥିଲା ଆଗ କାଳରେ, ଯୀଶୁଙ୍କ ସମୟରେ, ଯେତେବେଳେ କି ଏଠି ସୁନ୍ଦର ଭାବରେ ସୈନ୍ୟ ଦଳ, ସୈନିକ ଦଳ ରହିଥିଲେ, ରୋମାନ ସୈନିକ ମାନେ ରହିଥିଲେ। ଏବଂ ଏଇଟା ଭୂମଧ୍ୟ ସାଗରର ପାଣି ଭାରି ସୁନ୍ଦର, ଦେଖିବାକୁ ତ ମନଲୋଭା ଦେଖାଯାଏ। ତାପରେ ଆଜି ବି ଦେଖାଯାଏ କେମିତି ଷ୍ଟ୍ରଙ୍ଗ ଶିବିର ଥିଲା ସୈନ୍ୟ ମାନଙ୍କର ଏଇଟା। ଟିକେ ପାଦ ଧୋଇବାର ସୁଯୋଗ ପାଇଥିଲି ଭୂମଧ୍ୟ ସାଗରରେ। ବୋଧେ ଆମ ହସୟ ବାବୁ ଯାଇଥିଲେ ସେଠି। ସେ ପାଦ ଧୋଇଲେ କି ନାଇଁ ମୁଁ ଜାଣିନି, କିନ୍ତୁ ମୁଁ ମୋ ମନରେ ଗୋଟେ ଆଶା ସବୁବେଳେ ରହିଛି, ଯୋଉ ଯୋଉ କଣ୍ଟିନେଣ୍ଟ କୁ ଯିବି, ଯୋଉ ମହାଦେଶକୁ ଯିବି, ସେ ମହାଦେଶର ସମୁଦ୍ର ପାଣି ଟିକେ ଗୋଡ ଧୋଇ ଦେଇଥିବି। ମତେ ଗାଧୋଇବାକୁ ଭଲ ଲାଗେନି ସମୁଦ୍ରରେ, ସମୁଦ୍ର ଭିତରେ ପଶିବାକୁ ବି ଟିକେ ଭଲ ଲାଗେନି, କିନ୍ତୁ ହାତ ଧୋଇ ଦିଏ, ନହେଲେ ପାଦ ଧୋଇ ଦିଏ, ଯେ ସମୁଦ୍ର ଉପରେ ଟିକେ ଚିହ୍ନ ଛାଡିଦେବି ଯେ ମୁଁ କେବେ ଯାଇଥିଲି ସେଠିକି ବୋଲି। ଏ ଜଗତ ତ ଦିନେ ଧ୍ୱଂସ ହେଇଯିବ। ଆପଣମାନଙ୍କର ଧ୍ୟାନ ଥିବ, ଏ ଜଗତ ପୃଥିବୀ ପୁରା ଲୋପ ପାଇଯିବ। ପ୍ରଭୁ ଗୋଟିଏ ସୁନ୍ଦର ପୃଥିବୀ ଓ ସୁନ୍ଦର ଜେରୁସାଲମ, ନୂଆ ଜେରୁସାଲମ ବନେଇବେ, ଯୋଉଠି ସେ ଆମମାନଙ୍କୁ ରହିବାର ସୁଯୋଗ ଦେବେ। କିନ୍ତୁ ତା ଆଗରୁ ଯଦି ଏ ଛଅଟା ମହାଦେଶର ସମୁଦ୍ରରେ ଯଦି ଟିକେ ହାତ ଧୋଇ ଦେଇଥିବା, ପାଦ ଧୋଇ ଦେଇଥିବା, ଟିକେ ମନେ ପଡିବ କେବେ କେବେ କେମିତି। ସେଥିପାଇଁ ଯୋଉଠିକି ଯାଏ ମୁଁ, ପ୍ରଶାନ୍ତ ମହାସାଗର ହଉ, ନହେଲେ ଆଟଲାଣ୍ଟିକ ମହାସାଗର ହଉ, ନହେଲେ ଇଏ ଯୋଉ ଏଇଠି ଅଛି ଭୂମଧ୍ୟ ସାଗର ହଉ, ଏଇ ଯୋଉ ନହେଲେ ମୃତ ସାଗର ହଉ, ବଙ୍ଗୋପସାଗର ହଉ, ଭାରତ ମହାସାଗର ହଉ। ଭାରତ ମହାସାଗରର ପାଣିରେ ମୁଁ ଭାରତରେ ନ ଧୋଇକି ସାଉଥ ଆଫ୍ରିକା ଯାଇଥିଲି ଥରେ। ସେଇଠି ଭାରତ ମହାସାଗର ସେ ଯାଇ ଲମ୍ବି ଯାଇଛି। ମୁଁ ତାଙ୍କୁ ପଚାରିଲି, ମୁଁ ବି ଜାଣିନଥିଲି, ଏମିତି ପଚାରୁ ପଚାରୁ ପଚାରିଦେଲି ବୋକା ବୋକା ମାନଙ୍କ ପରି, ଏଇଟା କୋଉ କୋଉ ସମୁଦ୍ର ବୋଲି ପଚାରିଲି। ସେ କହିଲେ, "This is ଇଣ୍ଡିଆନ ଓସନ ବୋଲି କହିଲେ। ଆରେ, ଆମର ଆମ ସମୁଦ୍ର ଏତେ ଦୂର ଆସିଛି। ତାପରେ ଗଲେ, ଟିକେ ପାଦ ଧୋଇଦେଲି, ଟିକେ ଚିହ୍ନ ଥାଉ, ପାଦ ଚିହ୍ନ ସେଠି। ତେବେ ଭୂମଧ୍ୟ ସାଗରର ତୀରରେ ଅବସ୍ଥିତ କାଇସରିଆ ଫିଲିପ ଗୋଟେ ସାମରିକ ଶିବିରାଞ୍ଚଳ ଥିଲା। ଏଠି ରୋମ ସାମ୍ରାଜ୍ୟର ବଡ ବଡ ଅଫିସର ଆହୁରି ସୈନ୍ୟ ଦଳ ସବୁ ରହୁଥିଲେ ଏ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ। ତାପରେ ସମୁଦ୍ର କୂଳ ରହିଥିବାରୁ ସମୁଦ୍ର ଦେଇ ଯୋଉମାନେ ଯାତାୟାତ କରୁଛନ୍ତି, ତାକୁ ସେମାନେ ଗତି ନିୟନ୍ତ୍ରଣ କରୁଥିଲେ। ତେବେ କାଇସର ଫିଲିପରେ ପ୍ରଭୁ ଏ କଥୋପକଥନ କାହିଁକି କରୁଛନ୍ତି, ଯୋଉଠି ସୈନ୍ୟମାନଙ୍କର ଶିବିର ଅଛି, ଯୋଉଠି ରୋମିଓ ସାମ୍ରାଜ୍ୟର ଗୋଟେ ପ୍ରତିନିଧିତ୍ୱ ଅଛି, ସେଇଠି ସେ ଏ ପ୍ରଶ୍ନ କାହିଁକି ଉଠୁଛନ୍ତି? କେବେ ଆପଣ ଯଦି ଚିନ୍ତା କରିବେ ଆଉ ଟିକେ ଷ୍ଟଡି କରନ୍ତୁ ଆକୁ। ଝିଅ, ପଢ। କାଇସର ଫିଲିପ ଅଞ୍ଚଳକୁ ଗଲେ ସେ। ପରେ ଯୀଶୁ କାଇସରିଆ ଫିଲିପି ଅଞ୍ଚଳକୁ ଆସି ଆପଣା ଶିଷ୍ୟମାନଙ୍କୁ ପଚାରିବାକୁ ଲାଗିଲେ, ମନୁଷ୍ୟ ପୁତ୍ର କିଏ ବୋଲି ଲୋକେ କଣ କହନ୍ତି? ମନୁଷ୍ୟ ପୁତ୍ର ମାନେ କିଏ? ନିଜ ସମ୍ପର୍କରେ ସେ କହୁଛନ୍ତି। ମନୁଷ୍ୟ ପୁତ୍ର ସେ କେମିତି ହେଲେ? ପରେ ପରେ ରୋମିଓ 1:4 ପରେ ପଢିଦେବ। କିନ୍ତୁ ଏଇଟା ଆମେ ମନୁଷ୍ୟ ପୁତ୍ର ସେ କେମିତି ହେଲେ, ରୋମିଓ ପୁସ୍ତକ 1 ଅଧ୍ୟାୟ ତା 4 ପଦ ଲେଖା ଅଛି। ମନୁଷ୍ୟ ପୁତ୍ର ସେ, ମନୁଷ୍ୟ ପୁତ୍ର ବୋଲି ସେ କେମିତି ପ୍ରମାଣିତ ହେଲେ, ସେ କଥା ଲେଖା ଅଛି। ତେବେ ଏଇଠି ମନୁଷ୍ୟ ପୁତ୍ର କିଏ ବୋଲି, ମୁଁ ଯେ ମନୁଷ୍ୟ ପୁତ୍ର ମାନେ ଜିହୁଦୀ ମାନଙ୍କର ମସିହ, ଏ ଜଗତର ମସିହ, ଉଦ୍ଧାରକର୍ତ୍ତା, ସେ କିଏ ବୋଲି ତୁମ ଲୋକମାନେ କଣ କହୁଛନ୍ତି? ତାପରେ ଲୋକମାନଙ୍କର ଉତ୍ତର କଣ ଥିଲା? ଏଥିରେ ସେମାନେ କହିଲେ, କେହି କେହି କହନ୍ତି ବାପ୍ତିଜିକ ଯୋହନ। ଏଥିରେ ଶିଷ୍ୟମାନେ କହିଲେ, କେହି କେହି କହନ୍ତି ବାପ୍ତିଜକ ଯୋହନ। କେହି କେହି ଏଲିୟ, ଆଉ କେହି କେହି ଜିରିମିୟ ଅବା ଭାବବାଦୀ ମାନଙ୍କ ମଧ୍ୟରୁ ଜଣେ। ଦେଖନ୍ତୁ, ଦେଖନ୍ତୁ, ଆପଣ ଯଦି ୟାକୁ ଟିକେ ଅନୁଧ୍ୟାନ କରିବେ, ସେମାନେ ସବୁ ଭବିଷ୍ୟତ ବକ୍ତା ମାନଙ୍କର ନାଁ ନଉଛନ୍ତି। ସେମାନେ କହୁଛନ୍ତି, କେହି କେହି ଆପଣଙ୍କୁ ଏଲିୟ ବୋଲି କହୁଛନ୍ତି, କେହି କେହି ଆପଣଙ୍କୁ ଜିରିମିୟ ବୋଲି କହୁଛନ୍ତି, କେହି କେହି ଆପଣଙ୍କୁ ଆଉ କୌଣସି ଗୋଟେ ଭବିଷ୍ୟତ ବକ୍ତା କହୁଛନ୍ତି। ଭବିଷ୍ୟତ ବକ୍ତା ବୋଲି କହିବ ବୋଲି ମୁଁ ତୁମମାନଙ୍କୁ କାଇସରିଆ ଫିଲିପକୁ ନେଇକି ଆସିଲି। କାଇସରିଆ ଫିଲିପ ହଉଛି ରୋମିଓ ମାନଙ୍କର ସୈନ୍ୟ ଶିବିର, ଗୋଟେ ପ୍ରତିନିଧିତ୍ୱ। ରୋମିଓ ମାନଙ୍କର ପ୍ରତିନିଧିତ୍ୱ ରହୁଛି ରୋମ। ରୋମ କଣ? ରୋମ ହଉଛି ପୃଥିବୀର ଗୋଟେ ଇଣ୍ଟରନ୍ୟାସନାଲ ଗଭର୍ଣମେଣ୍ଟ ସେତେବେଳର। ସେତେବେଳେ ରୋମିଓ ସରକାର ମାନେ ସାରା ପୃଥିବୀକୁ ନିଜ ହାତ ମୁଠାରେ ରଖିଥିଲେ। ସେମାନଙ୍କର ଗୋଟେ ଶିବିରକୁ ମୁଁ ତୁମକୁ ନେଇ ଆସି, ଆଉ ତୁମେ ମତେ କହୁଛ ମୁଁ ଭବିଷ୍ୟତ ବକ୍ତା ବୋଲି। ଭବିଷ୍ୟତ ବକ୍ତା ହେଲେ ମୁଁ ରାଜ୍ୟ କେମିତି ଗଠନ କରିବି? ଭବିଷ୍ୟତ ବକ୍ତା କେବେ ରାଜ୍ୟ ଗଠନ କରନ୍ତି? ମୁଁ ତମକୁ ରାଜ୍ୟ ନିକଟକୁ ନେଇ ଆସିଛି, ରୋମିଓ ସାମ୍ରାଜ୍ୟ ନିକଟକୁ ନେଇ ଆସିଛି, ଆଉ ତୁମେ ମତେ କହୁଛ କିଏ କିଏ ଜିରିମିୟ ବୋଲି କହନ୍ତି, କିଏ କିଏ ଭବିଷ୍ୟତ ବକ୍ତା ବୋଲି କହନ୍ତି, କିଏ କିଏ ଏଲିୟ ବୋଲି କହନ୍ତି। ଏମାନେ କେବେ କଣ ରାଜ୍ୟ ଗଠନ କରିବେ, ରାଜ୍ୟର ନିର୍ମାଣ କରିବେ? ତାପରେ ତାପରେ ପଢ ଅଛି। ସେ ସେମାନଙ୍କୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମ୍ଭେମାନେ କଣ କହୁଅଛ? ହଁ, ସେମାନେ ବି ଚୁପଚାପ ସବୁ ରହିଗଲେ। ଲୋକମାନେ କହୁଛନ୍ତି ଭବିଷ୍ୟତ ବକ୍ତା ବୋଲି। ଭବିଷ୍ୟତ ବକ୍ତା କେବେ ହେଲେ ରାଜ୍ୟ ନିର୍ମାଣ କରିପାରିବେନି। ତେବେ ସେମାନଙ୍କୁ ପଚାରିଲେ, ମୁଁ କିଏ ବୋଲି ତୁମମାନଙ୍କର କଣ ଧାରଣା ଅଛି? ତାପରେ। ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଜୀବନ୍ତ ଈଶ୍ୱରଙ୍କ ପୁତ୍ର ହିଁ ମସିହ ହେବେ। ସେଥିପାଇଁ ଆମେ ସେ ପଦଟା ପଢିଲୁ ନାହିଁ। ଆମେ ଏବ୍ରୀ ପୁସ୍ତକରେ ସିଏ ଦୂତ ହେଲେ ନାହିଁ, କିନ୍ତୁ ଅବ୍ରହାମଙ୍କର ବଂଶଜାତ ଏକ ମନୁଷ୍ୟ ସନ୍ତାନ ଭାବରେ ଜନ୍ମ ଗ୍ରହଣ କଲେ, ଯେମିତି ସେ ତାଙ୍କ ମୃତ୍ୟୁ ଦ୍ଵାରା ସେ ମୃତ୍ୟୁର ଶକ୍ତିକୁ ବିନାଶ କରିଦେଇ ପାରିବେ। ଏଇଠି ପୁଣି ମନୁଷ୍ୟ ପୁତ୍ର, ଈଶ୍ୱରଙ୍କ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ, ଖ୍ରୀଷ୍ଟସ୍, ଗ୍ରୀକ ଭାଷାରେ ଖ୍ରୀଷ୍ଟସ୍। ଖ୍ରୀଷ୍ଟସ୍ ମାନେ anointed ruler, anointed lord, ଅଭିଷିକ୍ତ ପ୍ରଭୁ, ଅଭିଷିକ୍ତ ଶାସକ। କୋଉଠି ସେ କହୁଛନ୍ତି? ରୋମିଓ ସାମ୍ରାଜ୍ୟ ଯୋଉଠି ଶିବିର ପକେଇ ଇସ୍ରାଏଲ ମଧ୍ୟରେ ଅଛି, ସେଇଠି ସେ ପ୍ରତିଷ୍ଠିତ କରିଦଉଛନ୍ତି ଯେ ତୁମେ ଈଶ୍ୱରଙ୍କ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ, anointed, ଅଭିଷିକ୍ତ ରାଜା। ତାପରେ ଝିଅ। ଏଥିରେ ଯୀଶୁ ତାହାକୁ ଉତ୍ତର ଦେଲେ, ହେ ଯୋନସର ପୁତ୍ର ସିମୋନ। ଏଥିରେ ଯୀଶୁ ତାଙ୍କୁ ଉତ୍ତର ଦେଲେ, ହେ ଯୋହନଙ୍କ ପୁତ୍ର ସିମୋନ। ତୁମ୍ଭେ ଧନ୍ୟ, ତୁମେ ଧନ୍ୟ, କାରଣ ମନୁଷ୍ୟ ତୁମ୍ଭ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋହର ସ୍ୱର୍ଗସ୍ଥ ପିତା। ଭଲ କରି ଶୁଣନ୍ତୁ, ମୋ ପ୍ରଭୁ ଯୀଶୁ କଣ କହୁଛନ୍ତି। ପିତର, ତୁମେ ଧନ୍ୟ, କାରଣ ମନୁଷ୍ୟ ତୁମ ମନୁଷ୍ୟ ନିକଟରେ ନିକଟରେ ରକ୍ତ ମାଂସ ତୁମ ନିକଟରେ ଏହା ପ୍ରକାଶ କରିନେଇ କରିନେଇ କରିନାହିଁ। ତାପରେ? ବରଂ ମୋହର ସ୍ୱର୍ଗସ୍ଥ ପିତା ପ୍ରକାଶ କରିଅଛନ୍ତି। ସ୍ୱର୍ଗସ୍ଥ ପିତା, ଯାହାଙ୍କ ଠାରୁ ମୁଁ ଆସିଅଛି, ଯାହାଙ୍କର ରାଜ୍ୟ ସ୍ଥାପନ କରିବା ପାଇଁ ମୁଁ ଆସିଅଛି, ଯାହାଙ୍କର ରାଜ୍ୟ ପ୍ରଚାର କରୁଛି। ସେ କେବେ ପ୍ରଭୁ ଯୀଶୁଙ୍କୁ କେବେ ହେଲେ ମଣ୍ଡଳୀ ବିଷୟରେ ପ୍ରଚାର କରିବା ଆପଣ ମାନେ ଶୁଣିଛନ୍ତି? ତାଙ୍କର 3 ବର୍ଷ ରାଜ୍ୟକାଳ ମଧ୍ୟରେ, 3 ବର୍ଷ ସେବା କାର୍ଯ୍ୟ କରିବା ଭିତରେ ସେ କେବେ ଖ୍ରୀଷ୍ଟ ମଣ୍ଡଳୀ ବିଷୟରେ ପ୍ରଚାର କରିବା ଆମେ ଶୁଣିଛୁ? ଈଶ୍ୱରଙ୍କ ରାଜ୍ୟ ସମ୍ପର୍କରେ ପ୍ରଚାର କଲେ। ସେ ମଧ୍ୟ ଶିଷ୍ୟମାନଙ୍କୁ ପ୍ରାର୍ଥନା ଶିଖେଇ ଦେଲା ବେଳେ କହିଲେ, ଏମିତି ପ୍ରାର୍ଥନା କରେ, ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ ଏବଂ ତୁମର ରାଜ୍ୟ ଆସୁ। ତୁମେ ସବୁଦିନ ପ୍ରାର୍ଥନା କରିବ ଆଉ ଏଇଥିପାଇଁ ତୁମେ କର୍ମ କରିବ ଯେ ତାହାଙ୍କର ରାଜ୍ୟ ଏଇ ପୃଥିବୀରେ ସଂସ୍ଥାପିତ ହେବ। ମୁଁ ପୃଥିବୀକୁ ଈଶ୍ୱରଙ୍କ ରାଜ୍ୟର ଏକ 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 ଅଂଶ ବନେଇବାକୁ ଚାହୁଁଛି। ପୃଥିବୀ, ଈଶ୍ୱରଙ୍କ ରାଜ୍ୟ ତ କେତେ ବଡ। ଈଶ୍ୱରଙ୍କ ରାଜ୍ୟରେ ପୃଥିବୀକୁ ଏକ ଅଂଶ ବନେଇବାକୁ ଚାହୁଁଛି। ଏଇ ଏଇ ଅଂଶ ଯେମିତି ତୁମେ ବନିବ ଏବଂ ତୁମେ ଏଥିପାଇଁ ସବୁଦିନ ପ୍ରାର୍ଥନା କରିବ, କର୍ମ କରିବ। ସେଇଥିପାଇଁ ସେ ଗ୍ରେଟ୍ କମିଶନ ବି ଦେଲେ, ମହା ଆଜ୍ଞା ବି ଦେଲେ। ସେ ତା ବିଷୟରେ ଆମେ ଆଲୋଚନା କରିବାନି। ତୁମର ରାଜ୍ୟ ଆସୁ ପ୍ରଭୁ। ଆଉ ତୁମ ରାଜ୍ୟ କାହିଁକି ଆସିବ? ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେବ, ସେଥିପାଇଁ ତୁମର ରାଜ୍ୟ ଆସୁ ଏଇ ପୃଥିବୀରେ। ଆଉ ଏଇ ରାଜ୍ୟ ସ୍ଥାପନ କରିବା ପାଇଁ ସେ ଆସିଥିଲେ। ଏଇ ରାଜ୍ୟର ପ୍ରଚାର କଲେ, ଏଇ ରାଜ୍ୟର ବାଣୀ ଶୁଣେଇଲେ, ଏଇ ରାଜ୍ୟ ନିମନ୍ତେ କର୍ମ କଲେ, ଏହି ରାଜ୍ୟ ନିମନ୍ତେ ସେ ମଲେ, ଏହି ରାଜ୍ୟ ନିମନ୍ତେ ସେ କବର ମଧ୍ୟରୁ ଉଠିଲେ। ତାପରେ ଆହୁରି କଣ କଲେ ପିତରଙ୍କୁ? ଝିଅ, ପଢିଦିଅ। ଆଉ ମୁଁ ମଧ୍ୟ ତୁମ୍ଭକୁ କହୁଅଛି, ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି। ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି। ଆଉ ନରକର ବଳ ତାହାକୁ ପରାଜୟ ଆଉ କରିବ ନରକର ବଳ, ଏଇଠି ବି ନରକ ଯୋଉ ଶବ୍ଦ ବ୍ୟବହାର କରାଯାଇଛି, ସେ ତିନିଟା ଶବ୍ଦ ମଧ୍ୟରୁ ଗୋଟିଏ ଶବ୍ଦ ହେଇଡିସ୍ କୁ ବ୍ୟବହାର କରାଯାଇଛି, ଯୋଉଠି ଯାହାର ଯାହାର ମୂଳ ଭାଷାରୁ ତାକୁ ଯଦି ଆମେ ତର୍ଜମା କରିବା, ତେବେ କବର ବା ଭୂମଧ୍ୟସ୍ଥ ଶରୀରକୁ ପକେଇବାର ଗୋଟେ ସ୍ଥାନ କବର, ହେଇଡିସ୍, ମୃତମାନଙ୍କର ସ୍ଥାନ, ମୃତମାନଙ୍କର ସ୍ଥାନ। ସେଇ ବଳ ତୁମକୁ ପରାଜୟ କରେ। ମୁଁ ଆପଣା ମଣ୍ଡଳୀକୁ, ଏଇଠି ବି ଅନେକଙ୍କର ରୋମାନ କାଥୋଲିକ ଲୋକମାନେ କହନ୍ତି ଯେ ପିତରଙ୍କ ଉପରେ ପ୍ରଭୁ ମଣ୍ଡଳୀ ନିର୍ମାଣ କଲେ ବୋଲି ସେମାନେ କହନ୍ତି। ଏଇଠି ଯୋଉ ଶବ୍ଦ ଆମେ ଦେଖୁଛୁ, ସେ ପିତରଙ୍କର ଗ୍ରୀକ ନାମ ହଉଛି ପେତ୍ରସ୍। ଯେତେବେଳେ କହିଲେ ତୁମେ ପିତର ଅର୍ଥାତ୍ ପଥର, ସେ ତାଙ୍କ ନାଁ ଧରିଲେ, ତୁମେ ପେତ୍ରସ୍ ଅର୍ଥାତ୍ ପଥର। ପେତ୍ରସ୍ ମାନେ ଆକ୍ଚୁଆଲି ଗୋଟେ ଛୋଟ ପଥର। ଗ୍ରୀକ ଭାଷାରେ ପେତ୍ରସ୍ ର ଅର୍ଥ ହଉଛି ଗୋଟିଏ ଛୋଟିଆ ପଥର, ପେବଲ, ସ୍ମଲ ଷ୍ଟୋନ। ତାପରେ ସେ ତାପରେ କହିଲେ, ଦେଖ, ମୁଁ ଏହି ପ୍ରସ୍ତର ଉପରେ ଆପଣା ମଣ୍ଡଳୀ ନିର୍ମାଣ କରିବି। ସେ ଯୋଉ ପ୍ରସ୍ତର କହିଲେ ଅନ୍ୟ ଜାଗାରେ, ତାକୁ ଗ୍ରୀକ ଭାଷାରେ ପେଟ୍ରା। ପେଟ୍ରା ମାନେ ମସ୍ତ ବଡ ରକ୍, ପଥର। ଗୋଟେ ଛୋଟିଆ ପଥର ଉପରେ କେହି ବି ଗୋଟେ ମଣ୍ଡଳୀ, ଗୋଟେ ଘର ନିର୍ମାଣ କରିପାରିବ? ଏଇଟା କ୍ୟାଥଲିକ ବିଶପ ମାନେ ଆମକୁ କହିବା ଦରକାର। ପେଟ୍ରସ୍ ଆହୁରି ପେଟ୍ରା ଭିତରେ ଯୋଉ ଡିଫରେନ୍ସ, ଯୋଉ ତଫାତ ଅଛି, ସେମାନେ ଆମକୁ ପ୍ରାଞ୍ଜଳ ଭାବେ କହିବା ଦରକାର। ନହେଲେ ଆମକୁ ଷ୍ଟଡି କରି ଜାଣିବା ଦରକାର ପେଟ୍ରସ୍ ଆଉ ପେଟ୍ରା ଭିତରେ ଡିଫରେନ୍ସ କଣ ଅଛି। ପେଟ୍ରସ୍ ମାନେ ଗୋଟେ ଛୋଟିଆ ପଥର ଗୋଡି, ଆଉ ଯୋଉ ପଥର ଉପରେ ପ୍ରଭୁ ମଣ୍ଡଳୀ ନିର୍ମାଣ କରିବାକୁ ଚାହିଁଲେ, ସେଟା ହଉଛି ମସ୍ତ ବଡ ଗୋଟେ ପ୍ରସ୍ତର, ମସ୍ତ ବଡ ଶୈଳ। ଆଉ ସେଇ ଶୈଳ ହଉଛି ପିତରଙ୍କର ଯୋଉ ସ୍ୱୀକାରୋକ୍ତି ଥିଲା ଯେ ତୁମେ ଖ୍ରୀଷ୍ଟ, ଈଶ୍ୱରଙ୍କ ପୁତ୍ର, ସେଇଟା ହଉଛି ଶୈଳ। ସେହି ଶୈଳ ଉପରେ ତୁମର ସ୍ୱୀକାରୋକ୍ତି, ସେହି ଶୈଳ ଉପରେ ମୁଁ ଆପଣର ମଣ୍ଡଳୀ ନିର୍ମାଣ କରିବି। ଆଉ ନରକର ବଳ, କବରର ବଳ ତାହାକୁ ପରାଜୟ କରିବ ନାହିଁ। କବରର ବଳ, ଯେତେବେଳେ ମଣ୍ଡଳୀକୁ ଏଇ ଅଧିକାର ଦଉଛନ୍ତି, ସିଏ ପ୍ରଭୁ ଜାଣିଥିଲେ ସେ କଣ କରିବାକୁ ଯାଉଛନ୍ତି। ମଣ୍ଡଳୀକୁ ସିଏ ଏମିତି ଗୋଟେ ଜାଗାକୁ ନେଇଯିବେ, ସେ ସେ ତାଙ୍କ ରାଜ୍ୟ। ସେଥିପାଇଁ ସେ ମଣ୍ଡଳୀକୁ ଏକ୍ଲିସିଆ ଶବ୍ଦ ବ୍ୟବହାର କଲେ। ମଣ୍ଡଳୀ ମାନେ, ଏକ୍ଲିସିଆ ମାନେ ମଣ୍ଡଳୀ ନୁହେଁ। ଏକ୍ଲିସିଆ ହଉଛି, ଆମେ ଯଦି ଗ୍ରୀକ ଇତିହାସ ପଢିବା, ଆପଣମାନେ ପଢିପାରିବେ, ଏବେ ବି ପଢିପାରିବେ, ଯାଇକରି ଗୁଗଲ ସର୍ଚ୍ଚ କରିକି ଆପଣମାନେ ପଢିପାରିବେ। 500 ଶତାବ୍ଦୀ, 500 ବର୍ଷରେ, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ, 500 ବର୍ଷରେ ତଳର କଥା, ଏଥେନ୍ସ ସହରରେ ରୋମିଓ ମାନେ ପ୍ରଥମ ଥର ପାଇଁ ଗଣତନ୍ତ୍ର ଶାସନ ଆରମ୍ଭ କରିଥିଲେ। ଗଣତନ୍ତ୍ର ଶାସନରେ ସେମାନେ ଡେମୋକ୍ରେଟା, ଯାହାକୁ ସେମାନେ, ଆମେ ଯାହାକୁ ଡେମୋକ୍ରେସି ବୋଲି କହୁଛୁ, ସେଇଟା ଗ୍ରୀକ ଭାଷାରେ ଡେମୋକ୍ରାତିଆ। ଡେମୋକ୍ରାତିଆ ମାନେ ଡେମୋକ୍ରେସି। ଗଣତନ୍ତ୍ର ଶାସନ କଲେ। ଗଣତନ୍ତ୍ର ଶାସନ କଣ ହୁଏ ନା, ପ୍ରଥମ ତିନୋଟି ଶକ୍ତି ଥାଏ ଗଣତନ୍ତ୍ର ଶାସନ। ଗୋଟେ ହଉଛି ପାର୍ଲାମେଣ୍ଟ। ରୋମ, ଗ୍ରୀକ ଶାସନକୁ ପରେ ପରେ ରୋମ ମାନେ, ରୋମ ଶାସନ ଯେତେବେଳେ ହେଲା, ସେମାନେ ବି ତାକୁ ହରଣ କରିଦେଲେ ସେ କନସେପ୍ଟକୁ। ତେବେ ଗ୍ରୀକ ମାନଙ୍କର ଗଣତନ୍ତ୍ର ଶାସନର ମୂଳଦୁଆ ହଉଛି ଏକ୍ଲିସିଆ। ଏକ୍ଲିସିଆ ମାନେ ଗ୍ରୀକ ମାନଙ୍କ ଶାସନର ମୂଳ ପାର୍ଲାମେଣ୍ଟ ବା ଲୋକସଭା। ଗ୍ରୀକ ମାନଙ୍କ ଲୋକସଭାରେ ପ୍ରାୟ 5000 ସଦସ୍ୟଙ୍କୁ ସ୍ଥାନ ଦିଆଯାଉଥିଲା ଆଉ ସେମାନେ ସେ ସେ ସହର ପାଇଁ, ସେ ଦେଶ ପାଇଁ ନିୟମ କାନୁନ ବନଉଥିଲେ। ରାଜ୍ୟର ରାଜ୍ୟ ଶାସନ କରିବାର ଶକ୍ତିର କେନ୍ଦ୍ରସ୍ଥଳୀ ହଉଛି ଏକ୍ଲିସିଆ। ଏବେ ଯୀଶୁ ଖ୍ରୀଷ୍ଟ କାହିଁକି ଏମାନଙ୍କୁ, ତାଙ୍କ ଶିଷ୍ୟମାନଙ୍କୁ ଏକ୍ଲିସିଆ ବୋଲି କହିଲେ, ସେଇଟା ବି କାଇସରିଆ ଫିଲିପର ସୈନ୍ୟ ଶିବିର ସାମ୍ନାରେ, ରୋମିଓ ସାମ୍ରାଜ୍ୟ ସାମ୍ନାରେ ସେ କାହିଁ କହିଲେ? ଈଶ୍ୱରଙ୍କ ଦୃଷ୍ଟିରେ ତାଙ୍କ ରାଜ୍ୟ ସ୍ଥାପନର ମୂଳଦୁଆ ହଉଛି ଏକ୍ଲିସିଆ। ଏଇ ଏକ୍ଲିସିଆ ସ୍ୱର୍ଗ ରାଜ୍ୟକୁ ପ୍ରତିନିଧିତ୍ୱ କରିବ। ସ୍ୱର୍ଗ ରାଜ୍ୟର ଯୋଉ ବିସ୍ତାର ଲାଭ କରିବ, ସେଥିର ପ୍ରତିନିଧି ହେବେ ଏମାନେ, ଏକ୍ଲିସିଆ ହବ। ଆଉ ଏକ୍ଲିସିଆକୁ ସେ କହିଲେ, ଏକ୍ଲିସିଆ କବରର ବଳ ତାହାକୁ ପରାଜୟ କରିପାରିବ ନାହିଁ। ତାକୁ ମୁଁ ଏମିତି ଶକ୍ତିମନ୍ତ କରିଦେବି, ଏମିତି ଶକ୍ତିମାନ କରିଦେବି, ଏମିତି ବଳବାନ କରିଦେବି, ଏମିତି ତା ମୂଳଦୁଆକୁ ଏତେ ମଜବୁତ କରିଦେବି ଯେ ସେ ତାକୁ ସେ ଏ ରାଜ୍ୟରେ ଶାସନ କରିବ ଏବଂ କବର ଆର ପାଖରେ ବି ଶାସନ କରିବ। ୟାଠୁ ଶକ୍ତିମାନ କଥା ଆଉ କଣ ଅଛି? ମଣ୍ଡଳୀକୁ ଦେଖିଲେ ଆମେ ଏତେ ଦୟା କରିବା କଥା। ଏ ଯୀଶୁ ଯୋଉ ଉଦ୍ଦେଶ୍ୟରେ ମଣ୍ଡଳୀର ନାଁ ଦେଲେ ଏକ୍ଲିସିଆ ବୋଲି, ସେ କହିଲେ ଏମାନେ ଶାସକ ଦଳ ହେବେ, ଶାସନ କରିବେ। ସେ ସତରେ ସେମିତି ହେଲା ଯେ ରୋମିଓ ସମ୍ପ୍ରଦାୟ ଯେତେବେଳେ ଖ୍ରୀଷ୍ଟୀୟ ସାମ୍ରାଜ୍ୟ ହେଇଗଲା, ବହୁତ ବଡ ବଡ ପୋଜିସନ ଥିଲେ, ପୋଜିସନରେ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଥିଲେ। ଯେତେବେଳେ ରୋମିଓ ସାମ୍ରାଜ୍ୟ ର ପତନ ଘଟିଲା, ସେତେବେଳେ ସେମାନେ କାହାକୁ ନିନ୍ଦା କରୁଥିଲେ? ଖ୍ରୀଷ୍ଟିଆନ ମାନଙ୍କୁ ନିନ୍ଦା କରୁଥିଲେ। କାହିଁ ମାନେ ଖ୍ରୀଷ୍ଟିଆନ ମାନଙ୍କ ରାଜ୍ୟ ପୁଣି ପତନ ହେଲା କେମିତି? ଅନ୍ୟମାନେ ପତନ ହେଲେ, ପତନ କଲେ କେମିତି? ଏକ୍ଲେସିଆର ପ୍ରକୃତ ଅର୍ଥ ଆମେ ସେଇଠି ଦେଖୁଛୁ। ଦେଶ ଶାସନ କରିବାର ଗୋଟେ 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 ମଜବୁତିଆ ଦଳ, ଗୋଟେ ଶକ୍ତିମାନ ଦଳ ହଉଛି ଏଇ ଦେଶ ନୁହେଁ, କିନ୍ତୁ ଆମେ କବର ଆର ପାଖରେ ବି ଆମେ ଶାସନ କରିବାର ସୁଯୋଗ ପାଇବା ପ୍ରଭୁଙ୍କ ସାଙ୍ଗରେ, ଯେତେବେଳେ ତାଙ୍କର ତାଙ୍କର ରାଜ୍ୟ ପ୍ରତିଷ୍ଠିତ ହେବେ। ଆଉ ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ଆମେ ଯଦି ତାଙ୍କ ସହିତ ଦୁଃଖ ଭୋଗ କରୁଛୁ, ଆମେ ମଧ୍ୟ ତାଙ୍କ ସହିତ ଶାସନ କରିବା। ଆଉ ସେ ଆମମାନଙ୍କୁ ଶାସନ ଭାର ଦେବେ ତାଙ୍କର 1000 ବର୍ଷ ରାଜତ୍ୱ ସମୟରେ ଏବଂ ଏବଂ ତାଙ୍କର ଯେତେବେଳେ ରାଜ୍ୟ ସ୍ଥାପନ ହେବ। ତେବେ ଏକ୍ଲିସିଆ ବିୟଣ୍ଡ the ଗ୍ରେଭ୍, କବରର ଆର ପାଖରେ ବି ଶାସନ କରିପାରିବ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ପ୍ରଭୁ ଆମମାନଙ୍କୁ ଏକ୍ଲିସିଆର ଗୋଟେ ଗୋଟେ ଅଂଶ କରି, ଅଙ୍ଗ କରି କେତେ ଭାଗ୍ୟବାନ କରିଛନ୍ତି, କେତେ ଶକ୍ତିଶାଳୀ କରିଛନ୍ତି। ଆମେ ଏଇ ଦେଶରେ ଆମର ଅଧିକାର ସାବ୍ୟସ୍ତ କରିବା, ପୁଣି ଯେତେବେଳେ ଆମେ କବର ଆର ପାରିକୁ ଯିବା, ସେତେବେଳେ ବି ପ୍ରଭୁ ଆମମାନଙ୍କ ସହିତ ରାଜତ୍ୱ କରିବେ। ସେ ଆମମାନଙ୍କୁ ରାଜତ୍ୱ କରିବା ସୁଯୋଗ ଦେବେ। ଆଉ ସେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଯେ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଖ୍ରୀଷ୍ଟିଆନ ଭାବରେ ତାଙ୍କର ଏକ୍ଲେସିଆର ସଦସ୍ୟ ଭାବରେ ଆମେ ଜୀବନ ଯାପନ କରୁଛୁ, ତେବେ ଏ ବିଷୟ ସୁନିଶ୍ଚିତ ହେବା ଦରକାର ଯେ ପାପର ଭୟ, ପାପର ଭୟ ଆମକୁ ସ୍ପର୍ଶ କରିବ ନାହିଁ, ପାପର ଶକ୍ତି ଆମକୁ ସ୍ପର୍ଶ କରିବ ନାହିଁ। ମୃତ୍ୟୁର ଭୟ ଆମଠାରେ ନାହିଁ, ଯେହେତୁ ଆମେ ଏକ୍ଲିସିଆର ଜଣେ ଜଣେ ସଦସ୍ୟ। ଏକ୍ଲିସିଆର ଆମେ ହଉଛୁ ଗୋଟେ ଗୋଟେ ସ୍ତମ୍ଭ। ଆମେ ଠିଆ ହେଇ ରହିବା ଆଉ ନରକର ବଳ ଆମକୁ ପରାଜୟ କରିବନି, କବରର ବଳ ଆମକୁ ପରାଜୟ କରିବନି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ। ତୁମେ ଆମମାନଙ୍କୁ ଏଇ ସୁଯୋଗ ଦେଲ। ତୁମେ ଆମମାନଙ୍କୁ କେତେ ଅପାର ପ୍ରେମ କଲ ପ୍ରଭୁ। କେବଳ ଆମର ମୁକ୍ତି ସାଧନ ନୁହେଁ, କିନ୍ତୁ ଆମମାନଙ୍କୁ ଏଭଳି ଶକ୍ତିରେ ସମ୍ପନ୍ନ କଲ, ଶକ୍ତି ସମ୍ପନ୍ନ କଲ ଆମମାନଙ୍କ ମଧ୍ୟରେ ଯେ ଆମେ ଏହି ଦେଶରୁ ନୁହେଁ, କିନ୍ତୁ କବର ଆରପାରିର ଦେଶରେ ମଧ୍ୟ ଆମେ ଶାସନ କରିପାରିବୁ। ଆଉ ପ୍ରଭୁ, ତୁମରି ପ୍ରେମ, ତୁମରି ପବିତ୍ରତାକୁ ଚାରିଆଡ଼େ ବିସ୍ତାରିତ କରିବୁ। ଏଥିପାଇଁ ଆମମାନଙ୍କୁ କୃପା କର। ଯେଉଁମାନଙ୍କ ମନରେ ମୃତ୍ୟୁର ଭୟ ଅଛି ପ୍ରଭୁ, ଯେଉଁମାନଙ୍କ ମନରେ ପାପର ଭୟ ଅଛି, ତୁମରି ପୁନରୁତ୍ଥାନର ଶକ୍ତି ଦ୍ୱାରା ଆମମାନଙ୍କୁ ଶକ୍ତିଯୁକ୍ତ କର। ଧନ୍ୟବାଦ, ପୂଜା, ପ୍ରଶଂସା ତୁମକୁ ଦେଉଛୁ ଏବଂ କୈନୋନିଆ ଗ୍ରୁପର ସମସ୍ତ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କ ପରିବାରକୁ, ସେମାନଙ୍କର ପିଲାପିଲିଙ୍କୁ ତୁମେ ବହୁଳ ଭାବରେ ଆଶୀର୍ବାଦ କର ପ୍ରଭୁ। ଯେପରି ଏକ୍ଲେସିଆର ସଭ୍ୟ ସଭ୍ୟ ଭାବରେ ପ୍ରଭୁ ଆମେ ଉନ୍ନତ ସ୍ଥାନରେ, ଉନ୍ନତ କାର୍ଯ୍ୟରେ ଯୋଗ ଦେବୁ, ଏଥିପାଇଁ ତୁମେ ଆମମାନଙ୍କୁ ପ୍ରଭାବିତ କର। ପ୍ରିୟ ତୁମ ପ୍ରଭୁ ଯୀଶୁଙ୍କ ନାମରେ ଏହି ସମସ୍ତ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Praise the Lord. Hallelujah. ପ୍ରଭୁ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ ଆଜିର ଏଇ ବାକ୍ୟ ନିମନ୍ତେ। ମୁଁ ଆପଣମାନଙ୍କୁ କହିଥିଲି ଯେ ସାର ଗଭୀର ଚିନ୍ତକ ବୋଲିକି, ଆଉ ଆପଣମାନେ ସେଇଟା ଆଗ ଦିନ ମାନଙ୍କରେ ବି ଦେଖିଥିଲେ ଆଉ ଆଜି ମଧ୍ୟ ଦେଖିଲେ। ଅତି ସୁନ୍ଦର ବାକ୍ୟ, ଅନେକ ବିଷୟ ସବୁଥର ପରିକା ମୁଁ ଜାଣିନଥାଏ। ଆଜି ମଧ୍ୟ ଅନେକ ବିଷୟ ଯୋଉଟା ମୁଁ ଜାଣିନଥିଲି ଆଉ ଜାଣିବାକୁ ପାରିଲି। ମାନେ ଶୁଣିଲୁ ଯେ ମୃତ୍ୟୁର ବଳ ନଥିଲା, ଶକ୍ତି ନଥିଲା, ମନୁଷ୍ୟ ତାଙ୍କୁ ଶକ୍ତି ଦେଲା ବା ବଳ ଦେଲା। ତାପରେ ଆମେ ଶୁଣିଲୁ ଆଉ ଫାରୁସୀ ମାନଙ୍କ ଡକ୍ଟ୍ରିନ୍ ଆଉ ଯୀଶୁଙ୍କ ଡକ୍ଟ୍ରିନ୍। ଯୀଶୁ କହିଲେ ଏବେ ହିଁ, ମାନେ ଏବେ ହିଁ ବଞ୍ଚିବ। ତାପରେ ସେ କାଇସରିଆ ଫିଲିପ ବିଷୟରେ ବହୁତ ଗଭୀର ଭାବରେ ଆଜି ପର୍ଯ୍ୟନ୍ତ ମୁଁ ଶୁଣି ନଥିଲି ଯେ ଯୀଶୁ ସେ ସ୍ଥାନକୁ ନେଇକି କାହିଁକି ସେମାନଙ୍କୁ ସେଇ ପ୍ରଶ୍ନ କଲେ ଯେ ଖ୍ରୀଷ୍ଟ କିଏ ବୋଲିକି କହନ୍ତି ବୋଲିକି। ତାପରେ ଏକ୍ଲେସିଆ ଶବ୍ଦ କେଉଁ ଶବ୍ଦ ଥିଲା, ସେଇ ଶବ୍ଦଟା କାହିଁକି ବ୍ୟବହାର କଲା, ଅନେକ ବିଷୟ ଗୁଡାକ ଯାହାକି ସାର୍ କହିଛନ୍ତି ମୁଁ ଶୁଣିନଥିଲି। ମୁଁ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ ପାଇଛି ଆଉ ମୁଁ ବିଶ୍ୱାସ କରେ ଆପଣମାନେ ମଧ୍ୟ ଆଶୀର୍ବାଦ ପାଇଛନ୍ତି। ଆମେ ଧନ୍ୟବାଦୀ ଅଟୁ ସାରଙ୍କ ସମ୍ମୁଖରେ ଯେ ସେ ଆମମାନଙ୍କ ଗହଣକୁ ଆସିବା ଆମମାନଙ୍କ ପାଇଁ ଏକ ଆଶୀର୍ବାଦର ବିଷୟ। ଆମମାନେ ଏଇ ସମୟରେ ସାରଙ୍କୁ ଗୋଟେ ବଡ କରତାଳ ଦେଇକି ପ୍ରଭୁଙ୍କ ଗୌରବ କରିବା। ଚାହିଁଲେ ସମସ୍ତେ ଅନମ୍ୟୁଟ ଦେଇକି। ଆଉ ଆଜି ଅନେକ ସଂଖ୍ୟାରେ ମୁଁ ଦେଖୁଛି ଆମେ ଯୋଡ଼ିଛୁ। ମାନେ ଷ୍ଟାର୍ଟ କରୁଥିଲୁ ଫାଷ୍ଟ ଲକଡାଉନ ରେ ଏମିତି ସଂଖ୍ୟା ହଉଥିଲା, ଆଉ ଆଜି ଯୋଡ଼ିଛନ୍ତି ଏଥିପାଇଁ ଯେ ସାରଙ୍କ ଉପସ୍ଥିତି ସକାଶେ। ତେଣୁକରି ପୁନର୍ବାର ମୁଁ ସାରଙ୍କୁ ଧନ୍ୟବାଦ ଦଉଛି। ପ୍ରିୟମାନେ, ପ୍ରତି ସପ୍ତାହ ଆପଣମାନେ ଯୋଡ଼ନ୍ତୁ, ଯୋଡ଼ନ୍ତୁ, ପୁଣି ଅନ୍ୟ ଜୁମ୍ ମାନଙ୍କରେ ମଧ୍ୟ ଯୋଡ଼ନ୍ତୁ। ଆପଣ ଯଦି ନାହାନ୍ତି ତାହେଲେ ଜୁମ୍ ଚାଲିବ ନାହିଁ। ତେଣୁକରି ସର୍ବ ସମୟରେ ମୁଁ ଆପଣଙ୍କୁ କହିଥାଏ ଯେ ଆପଣମାନେ ହିଁ ମୁଖ୍ୟ ବ୍ୟକ୍ତି ଆମର ଜୁମ୍ ସଭାକୁ ସଫଳ କରିବା ପାଇଁ। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦବା ସମସ୍ତ ବିଷୟ ନିମନ୍ତେ ଯେ କି ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିଛନ୍ତି ଏ ଉପାସନା କରିବା ପାଇଁ। ପ୍ରଭୁଙ୍କୁ ଧନ୍ୟବାଦ ଦବା ପାଇଁ ଆମେ ପ୍ରାର୍ଥନା କରିବା। କୁନି କୁନି ପୁଅମାନଙ୍କ ନିମନ୍ତେ, ତାଙ୍କ ପରିବାର ନିମନ୍ତେ ଆମେ ପ୍ରାର୍ଥନା କରିବା। ଯିଏ ବାଇବଲ ରିଡିଂ ରେ ସାହାଯ୍ୟ କରୁଥିଲେ ଅପରାଜିତା ନିମନ୍ତେ, ସାକ୍ଷ୍ୟ ଯେଉଁମାନେ ଦେଇଥିଲେ ସେମାନଙ୍କୁ ମଧ୍ୟ ସ୍ମରଣ କରିବା। ପୁଣି ଦାନର ହସ୍ତ ଯେଉଁମାନେ ବଢେଇଥିଲେ ସେମାନଙ୍କୁ ମଧ୍ୟ ସ୍ମରଣ କରିବା। ତତ୍ସଙ୍ଗେ ଆଜିର ବାକ୍ୟ ନିମନ୍ତେ, ବାକ୍ୟଦାତା ନିମନ୍ତେ ଏବଂ ପ୍ରତ୍ୟେକଙ୍କ ନିମନ୍ତେ ପ୍ରାର୍ଥନା କରିବା। ମୁଁ ଚାହିଁବି ଏ ସମୟରେ ଆମମାନଙ୍କ ଗହଣ ମଧ୍ୟରେ ଅଛନ୍ତି ପ୍ରମୋଦ ପରିଛା, ଆଉ ସେ ଆମମାନଙ୍କୁ ନିମନ୍ତେ ପ୍ରାର୍ଥନା କରିବେ। ତତ୍ପରେ ଆମମାନେ ଶେଷ ଆଶୀର୍ବାଦ ଆମମାନଙ୍କର ବିଶପ ପ୍ରଫେସର ଜୟବଲରଙ୍କ ଠାରୁ ହିଁ ନେବା। ପ୍ରମୋଦ ପରିଚୟ ଆଜ୍ଞା। ଆସନ୍ତୁ ପ୍ରାର୍ଥନା କରିବା। ଏତେବେଳେ ଧନ୍ୟବାଦ ଦଉଛି ପ୍ରଭୁ, ତୁମେ ଅନୁଗ୍ରହ କରି ଆମମାନଙ୍କର ଏଇ ପବିତ୍ର ଦିନରେ ଏ ଜୁମ୍ ମାଧ୍ୟମରେ ପ୍ରଭୁ ତୁମେ କଥା କହିଅଛ। ଏବେ ତ ଜୁମ୍ ମାଧ୍ୟମରେ ଯେତେ ଲୋକ ଏକତ୍ରିତ ହଉଛୁ, ଏ ବାକ୍ୟ ପ୍ରତ୍ୟେକଙ୍କର ଅନ୍ତରରେ କାର୍ଯ୍ୟ କରୁ। ଏ ଜୁମ୍କୁ ପ୍ରଭୁ ଯୋଉ ପରିଚାଳନା କରୁଛନ୍ତି ତୁମ ଦାସ ମିହିର ପାଣି, ତାଙ୍କୁ ବିଶେଷ ଆଶୀର୍ବାଦ କର ପ୍ରଭୁ। ସେ ଯୋଉ ମହତ୍ ଉଦ୍ଦେଶ୍ୟ ନେଇ ପ୍ରଭୁ କାର୍ଯ୍ୟ କରୁଛନ୍ତି, ତୁମେ ତାଙ୍କୁ ବିଶେଷ ଆଶୀର୍ବାଦ କର। ଏତେବେଳେ ପ୍ରଭୁ ଆମମାନଙ୍କୁ ମହାନ ଦାସଙ୍କ ଦ୍ଵାରା ସୁନ୍ଦର ବାକ୍ୟ ପ୍ରଭୁ ଦେଇଅଛ, ସେ ବାକ୍ୟ ପ୍ରତ୍ୟେକ ବୁଝିବା ପାଇଁ ଦିଅ ପ୍ରଭୁ। ନୂତନ ନୂତନ ବିଷୟ ପ୍ରଭୁ ଆମେ ଶୁଣିବାକୁ ପାଇଲୁ ପ୍ରଭୁ। ପ୍ରତ୍ୟେକ ଅନ୍ତରରେ ତାହା କାର୍ଯ୍ୟ କରୁ ପ୍ରଭୁ। ଆମେ ଯେ ପ୍ରକାର ପ୍ରଭୁ ତାହା ପାଳନ କରିବୁ ଏବଂ ଜୀବନରେ ବଞ୍ଚିବୁ, ସେଥିପାଇଁ ଦୟା କର। ମୃତ୍ୟୁକୁ ଭୟ ନ କରି ଆମମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁ ଆମମାନେ ଚାଲିବୁ, ସେଥିପାଇଁ ଦୟା କର। ଏତେବେଳେ ବିଶେଷ ପ୍ରାର୍ଥନା କରୁ ପ୍ରଭୁ, ଯୋଉ ଭାଇ ପ୍ରଭୁ ଆରାଧନା କରୁଥିଲେ ସେ ଭାଇଙ୍କ ନିମନ୍ତେ ପ୍ରାର୍ଥନା କରୁ ଏବଂ ପ୍ରଭୁ ଯୋଉମାନେ ପ୍ରଭୁ ଏଇ ଯୋଉ ମାଧ୍ୟମରେ ଏକତ୍ରିତ ହୋଇ ପ୍ରଭୁ ତୁମର ସେ ଜୀବନ୍ତ ବାକ୍ୟ ଶୁଣୁଅଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି ପ୍ରଭୁ। ସେମାନଙ୍କୁ ବିଶେଷ ଆଶୀର୍ବାଦ କରୁ। ଯୋଉ ସମୟରେ ପ୍ରଭୁ ଖରା ହଉଛି, ଖରାକୁ ଭ୍ରୂକ୍ଷେପ ନ କରି ପ୍ରଭୁ ସମସ୍ତେ ଜୁମ୍ ରେ ପ୍ରଭୁ ଏକତ୍ରିତ ହୋଇ ତୁମର ବାକ୍ୟ ଶୁଣୁଛନ୍ତି, ତେଣୁ ତୁମର ସେ ପବିତ୍ର ମହତ୍ ନାମକୁ ଧନ୍ୟବାଦ ଦିଏ ପ୍ରଭୁ। ତୁମେ ପ୍ରଭୁ ଆମମାନଙ୍କୁ କେତେ ପ୍ରେମ କରୁଅଛ, କେତେ ପ୍ରଭୁ ଅନୁଗ୍ରହ କରୁଅଛ, ଯୋଉ ଦ୍ୱାରା କି ପ୍ରଭୁ ଆମମାନେ ଏକତ୍ରିତ ହେଇପାରୁଛୁ ଏ ଜୁମ୍ ମାଧ୍ୟମରେ, ତେଣୁ ତୁମର ପବିତ୍ର ମହତ୍ ନାମକୁ ଧନ୍ୟବାଦ ଦିଏ ପ୍ରଭୁ, ଧନ୍ୟବାଦ। ଯେତେବେଳେ ପ୍ରଭୁ ଆମେ ଶୁଣୁଥିଲୁ ଯେ ଯୋଉ ଯୋଉମାନଙ୍କର ଯାହା ଆବଶ୍ୟକତା ରହିଛି ଦାନ ଦଉଛନ୍ତି ଏବଂ ପ୍ରଭୁ ଯୋଉମାନେ ପ୍ରଭୁ ଏ ଜୁମ୍ ପରିଚାଳନା ନିମନ୍ତେ ପ୍ରଭୁ ପରିଶ୍ରମ କରୁଛନ୍ତି, ସେମାନଙ୍କ ନିମନ୍ତେ ପ୍ରଭୁ ବିଶେଷ ଆଶୀର୍ବାଦ କର। ଏତେବେଳେ ନିବେଦନ ପ୍ରାର୍ଥନା କରେ ମୁଁ ପ୍ରଭୁ, ଏ ଜୁମ୍ ରେ ପ୍ରଭୁ ଅନେକ ସମୟରେ ଯୋଗ ଦେବା ପାଇଁ ଚାହୁଁଥିଲେ ମଧ୍ୟ ଅନେକ କାର୍ଯ୍ୟ ସକାଶେ ଯୋଗ ଦେଇ ପାରିନଥାଏ ପ୍ରଭୁ। ତୁମେ ମତେ ଅନୁଗ୍ରହ କରି ଆଜି ଏ ଜୁମ୍ ମାଧ୍ୟମରେ ଯୋଗ ଦେଇ ପ୍ରଭୁ ତୁମର ସେ ଜୀବନ୍ତ ବାକ୍ୟ ଶୁଣିବା ପାଇଁ ସୁନ୍ଦର ସୁଯୋଗ ଦେଇଥିବାର ପ୍ରଭୁ ତୁମର ସେ ପବିତ୍ର ମହତ୍ ନାମକୁ ଧନ୍ୟବାଦ। ଏତେବେଳେ ତୁମେ ପ୍ରଭୁ ଆମମାନଙ୍କ ପ୍ରତି ସହାୟ ସହଯୋଗ, ଗୌରବ ସମ୍ଭ୍ରମ ସ୍ତୁତି ବର୍ଣ୍ଣନା ତୁମେ ପାଅ। ଜୀବନ୍ତ ଯୀଶୁ ତୁମର ଚନ୍ଦ୍ର କ୍ଷମା କରୁଛି, ଆମେନ୍। ବିଶପ ସାର୍, ଶେଷ ଆଶୀର୍ବାଦ। ଯେତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ପବିତ୍ର ଆତ୍ମାଙ୍କର ଶାନ୍ତି ଏବଂ ସହଭାଗିତା ଆଜି ଏବଂ ଚିରଦିନ ପାଇଁ ଆମମାନଙ୍କର ସଙ୍ଗେ ସଙ୍ଗେ ରହନ୍ତୁ। ଆମେନ୍।